महापंचायतर स्वतंत्र अध्याय को स्वागत करुच्ची शांतिभूषण। आज महापंचायतर प्रसंग रही बरीर बुणाकार जंत्रणा। एवं आम आँचु जाजपुर बरीर गोपालपुर गाँव में, जहाँ को तीन वर्ष तले सरकार बयन ग्राम घोषणा करते एवं 30 कोटी पैकेज घोषणा करते गाँव बुणाकार का उन्नति पाई। तीन वर्ष पर सरकार कही कथा केते पूरण कर आज महापंचायत यही बुणाकार जो भी पखापाखि 1500 परिवार अच्छा से ही लोक मैंने आज निशाब करेंगे प्रकृत सरकार तांकर कही कथा केते पूरण करवल बयन ग्राम नुहे पूरा ओडिशा पई जिते बुणाकार अच्छा सरकार करते बुणाकार पैकेज 2021 अगस्ट मसरे किंतु गोपालपुर बुणाकार से सामिल होती ना से कथा कहे कौन एम हो कौ समस्या एम भोगुं आज महापंचायत से ही कथा से कहे जो मैंने अतिथि अच्छे से परिचय कर दूसरी मो डाण पटु लक्ष्मीधर चांद अच्छा ओडिशा शिल्पी महासंघ गोपालपुर शाखार से सभापति पाखक प्रियरंजन करशा शिल्पी महासंघर से राज्य संपादक पाखक अच्छा अजय कुमार सामल जे कांग्रेस नेता और पाखक अच्छा गौतम राय बीजेपी जिला सभापति जाजपुर समस्त को स्वागत करुच्ची। प्रथम लक्ष्मीधर बाबू आप प्रथम कहतु बुणाकार विशेष करके गोपालपुर बुणाकार बरीर बुणाकार एम कौन जंत्रणा भोगुं बयन ग्राम जो घोषणा होता है ठीक कहे बयन ग्राम जो घोषणा करते सरकार कौन कर बयन ग्राम घोषणा करने कौन बुणाकार उन्नति कौन होन वर्ष भितर आज्ञा आमर एटी गोपालपुर बयन ग्राम उन्नति जो घोषणा कराइला से बाबद आम किपारी आउतापुर आमर जो एक नंबर कथा जे आम गोपालपुर जे बार्धक्य भत्ता पाते बार्धक्य भत्तार स्त्री पाइब स्वामी पाइब नहीं। अच्छा या को आम तीन चार थर प्राय समस्ते आप्लिकेसन कर स्त्री पाइले स्त्री स्वामी कहीं पाइब ना से बाबद किसी स्टेप निगलानी तीन वर्ष होपर्त बुझाला तापर आमर ये गोटे मिलूला पा मान परीक्षा नवम दशम पा मान कि पैसा बर्षे 1200 टाँचा मिलूला सेटा भी काटि दिगला तापर आ गए आमर थी जे वयस्क लोकटे 60 वर्ष ऊर्ध कम मरीगले 60,000-70,000 टाँचा मिले ताकू भी बंद कर दिगला बुणाकार फैमिली हाँ बुणाकार फैमिली ताकू भी बंद कर दिगला से वंचित रही बर्तमान एमती बर्तमान असुविधा हो जे आम गोपालपुर जी बुणा बुणी करुंक सोसाइटी अच्छी से सोसाइटी पाखे जी लोक अच्छे चलुं आउ जक प्राइवेट हिसाब से कारबार कर टसर खोसा आनी पार ना। अच्छा सोसाइटी के आम सोसाइटी 17-18 सोसाइटी अच्छी। अच्छा सोसाइटी काम करते स्वावलम्बी से किसी सुविधा सुजोग पाँच आउ जो मैंने प्राइवेट कम कर लुगा ताको पाके दे पार ना कि गवर्नमेंट पाखे दे पार ना। अच्छा प्राइवेट चलिक खूब कष्ट चलुं बयन ग्राम घोषणा कर उद्देश्य कौन थी बयन ग्राम घोषणा करें आम टे शुभे उपकृत होता मैंने रास्ता नेशनल रास्ता कड़ जगह आदि ये गोटे सेमती कराइंता तो समस्ते ये आसिक जिनसपत नापाई सुविधा होता आ बयन ग्राम घोषणा करा नाला ठीक आसवा गोपालपुर अच्छी गोटे बुणाकार बस्ती अच्छी कई मैंने जानते ना। अच्छा ठीक अच्छे मुझे आप प्रियरंजन बाबू तो बयन ग्राम उद्देश्य कौन मैंने बुणाकार उन्नति ये 30 कोटी पैकेज कमी खर्च होता कौन होता आ कौन हो आम जानते जे बुणाकार केवल खाली बुणा काम कैन ये आम संस्कृति सहित जड़ित आम कला सहित जड़ित आम परंपरा सहित जड़ित ये गाँटी अच्छी गोपालपुर गाँव में जो आज समस्त बसी ये गाँटी हूँ जातीय राजपथ 16 नंबर पूरा कड़े मैंने पूरा जातीय राजपथ को ये गाँटी लगी बयन ग्राम घोषणा कर गोटे मुख्य उद्देश्य हूँ जमी अधिक पर्यटक ये गाँव को आसपारे से जीवन जीविकार विकास हो पार से माने अधिक रोजगारक्षम हे सामाजिक सुरक्षा अधिक सुरक्षित हो पार तो ये सब गोटे समन्वय कथा आसूँ गोटे बयन ग्राम भितर ये राज्य सरकार केवल बयन ग्राम घोषणा कले आम जानले केवल कागजपत्र रही बहुत समय आप मीटिंग माटिंग हो राज्य सरकार से आम जानते गोपालपुर को बयन ग्राम घोषणा कराई कि आम देख लुना ये गोटे बोर्डटे अच्छी जो बयन ग्राम गोपालपुर को रास्ता बोली कौटी भी गोटे आप बोर्ड भी देखिए ना यही रास्ता दे कि दैनिक पाखापाखि 2,000-3,000 गाड़ी एपटे जावासा कर आपन देखंतु सेठी शिल्पीग्राम घोषणा कराई रघुराजपुर को पुरीर रास्ता पाखु से पाखापाखि 2.5 किलोमीटर दूर जेहेतु गोटे बोर्डटे अच्छी रास्ता उपरे जो लोक से बाटे जाऊँ से गाँव को जीवाई भावुन हाँ ये गाँव को गले आम कि जिनपत किनपर मार्केटिंग
ସେଠି ସୁବିଧା ହୋଇପାରୁଛି। ଏବଂ ଆଜି ରଘୁରାଜପୁର ଗାଁ ଯେତେ କାରିଗର ଅଛନ୍ତି, ଶିଳ୍ପୀ ଅଛନ୍ତି, ପଟେତର ହୁଅନ୍ତୁ, ତାଳପତ୍ର ହୁଅନ୍ତୁ, ସେମାନେ ବାହାରକୁ ଆସୁନାହାନ୍ତି, ତାଙ୍କ ନିଜ ଗାଁରେ ସେମାନେ ବସିକି ବେପାର ବାଣିଜ୍ୟ କରିପାରୁଛନ୍ତି ଏବଂ ଭଲ ମଧ୍ୟ ଦୁଇପଇସା ରୋଜଗାର କରିପାରୁଛନ୍ତି। ଏଇଟା ମଧ୍ୟ ଏଇ ଗାଁରେ ମଧ୍ୟ ହୋଇପାରନ୍ତା ଯଦି ଆମେ ଗୋଟେ ବୋଟ୍ଟେ ରଖିଥାନ୍ତେ ଯେ ବୈନଗ୍ରାମ ଗୋପାଳପୁର ରାସ୍ତା, ତାହେଲେ କିଛି ଲୋକ ମଧ୍ୟ ଏ ଗାଁକୁ ଆସନ୍ତେ ଏବଂ ନିଜେ ତାଙ୍କର ବୁଣାକାର ପାଖରେ ଦେଖନ୍ତେ ଯେ କେମିତି ତନ୍ତ ବୁଣା ହେଉଛି ଏବଂ ତାଙ୍କ କତିରେ ମଧ୍ୟ କିଛି ଜିନିଷପତ୍ର କିଣାକିଣି କରନ୍ତେ, ଯେଉଁଟା ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ତା'ପରେ ବୈନଗ୍ରାମରେ ଆହୁରି ମଧ୍ୟ ଗୋଟେ ସୁବିଧା ହୋଇଥାନ୍ତା ଯେ ଟୁରିଷ୍ଟମାନେ ଯେଉଁ ଆସିବେ ଗାଁକୁ, ତାଙ୍କ ପାଇଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟର କଥା ଆସୁ, ସେଥି ମଧ୍ୟ ବନଗ୍ରାମ ବ୍ୟବସ୍ଥା। ଯେଉଁ 30 କୋଟି କ'ଣ ଖର୍ଚ୍ଚ ହେଇଥାନ୍ତା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ? ହଁ, ଧର ତାଙ୍କ ଗାଁକୁ ରାସ୍ତାଘାଟ, ସୁନ୍ଦର ରାସ୍ତାଘାଟ ହେଇପାରିଥାନ୍ତା। ହେଇଛି କିଛି ପଇସା ଖର୍ଚ୍ଚ ହେଇଛି ନା ଖାଲି ଘୋଷଣା ହେଇଯାଇଛି? ନା, ବନଗ୍ରାମ ବାବଦକୁ କିଛି ପଇସା ପ୍ରାୟ ଘୋଷଣା, ମାନେ ଯେଉଁ ଖର୍ଚ୍ଚ ବାର୍ଚ୍ଚ କାହିଁ ମୋ ଇଏରେ ନଜରେ ଆସିନାହିଁ ଯେ କିଛି ଗାଁ ଲୋକେ ବେଟର କହିବେ, ଗାଁ ଲୋକ ହିଁ ବେଟର କହିବେ ପ୍ରାୟତଃ। ଏଇ ତ ଆପଣ ନିଜେ ଶୁଣୁଥିଲେ ଲକ୍ଷ୍ମୀଧର ମୂଷା ନିଜେ ମନା କଲେ ଯେ 30 କୋଟି କୌଣସି 30 ଟଙ୍କା ବି ଖର୍ଚ୍ଚ ହେଇନାହିଁ ବୋଲି। ତାଙ୍କ ପାଇଁ ଧର ଯେଉଁ ଟୁରିଷ୍ଟମାନେ ଆସିବେ, ତାଙ୍କ ରହିବା ପାଇଁ ବ୍ୟବସ୍ଥା ଟିକେ, ତାଙ୍କ ରିଫ୍ରେସମେଣ୍ଟ ପାଇଁ କଥା, ତାଙ୍କ ଶୌଚାଳୟ ପାଇଁ କଥା, ଏଇ ଯେଉଁ ତା'ପରେ ସେଠି କମନ୍ ଫାସିଲିଟି ସେଣ୍ଟର କଥା, କମ୍ୟୁନିଟି ସେଣ୍ଟର କଥା, ବା ତାଙ୍କର କେମିତି ଅଧିକ ସେମାନେ ନୂଆ ନୂଆ ଡିଜାଇନ୍ର, ଧର ମାର୍କେଟ୍ ଏବେ ଚେଞ୍ଜ ହେଉଛି, ଯାହା ଆମ ବୁଣାକାର ଭାଇମାନେ ପୂର୍ବରୁ ବୁଣାବୁଣି କରୁଥିଲେ ଏବେ ତାଙ୍କର ନୂଆ ଭେରାଇଟି ମଧ୍ୟ ନୂଆ ନୂଆ ଜିନିଷ ଆଣୁଛନ୍ତି, କେବଳ ଶାଢ଼ୀ ବୁଣୁଥିଲେ ଆଜି ଯୋଡ଼ ବୁଣୁଛନ୍ତି। ଆଜି ସେମାନେ କ'ଣ ସମସ୍ୟା ସମ୍ମୁଖୀନ ହେଉଛନ୍ତି ସେମାନେ କହିସାରିଲା ପରେ ମୁଁ ପୁଣି ଆପଣଙ୍କ ପାଖକୁ ଆସିବି, ଆପଣଙ୍କ ପାଖକୁ ଗୌତମ ବାବୁ ଆସିବି, ଟିକେ ଆପଣମାନଙ୍କ ଭିତରୁ ଠିଆ ହେଇ କୁହନ୍ତୁ। ଆଜ୍ଞା, ବୁଣାକାର ହିସାବରେ ଆମେ ପ୍ରାୟ କେତେ ଥର ଏମିତିକରି ମିଟିଂ ହେଲାଣି, ଆମେ କହି ଆସୁଛୁ ଆମର ଗୋଟେ ଆମେ ଯେଉଁ ବିମ୍ କରାଯାଉଛି ସେ ବିମ୍ରେ ଆମର ନିହାତି 50 ହାତ ଲମ୍ବ, 25 ହାତ ଚଉଡ଼ା, ୟାର ଗୋଟେ ଘର ନିହାତି ଦରକାର। ସେ ଘରଟା ଆଜି ଅବଧି ହେଇପାରୁନାହିଁ। କ'ଣ ସେ ଘରକୁ କୁହନ୍ତି ଲୁମ୍ପିଟ୍? ହଁ, କ'ଣ କହୁଛନ୍ତି? ମାନେ ନାଇଁ, ମୁଁ ଦେଖୁଥିଲି ଗଣମାଧ୍ୟମରେ, ଆପଣ ମଧ୍ୟ ଦେଖିଥିବେ, ବୁଣାକାର ପାଇଁ ଯେଉଁ ପ୍ୟାକେଜ୍ ଘୋଷଣା ହେଇଛି, 15,000 ବୁଣାକାରଙ୍କୁ ଲୁମ୍ପିଟ୍ କଂକ୍ରିଟ୍ କରାଯିବ, ମାନେ ଯେଉଁଠି ସେମାନେ କାମ କରନ୍ତି ତାକୁ କଂକ୍ରିଟ୍ କରାଯିବ, ଏଥିପାଇଁ 7,000 ଲେଖାଏଁ ଦିଆଯିବ ପ୍ରତି ବୁଣାକାର ଫ୍ୟାମିଲିକୁ। ଏଇଟା ସରକାରଙ୍କ ଘୋଷଣାରେ, ଏଇଟା ମୁଁ ମନରୁ କହୁନି, ଆପଣମାନଙ୍କୁ ଏଥିରେ ସାମିଲ କରାଯାଇଛି? ନାଇଁ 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 ହେଇନି। ଆଚ୍ଛା, ଆପଣଙ୍କ ତାହେଲେ ଡିମାଣ୍ଡ କ'ଣ? ଆମର ଡିମାଣ୍ଡ ହେଉଛି ମିନିମମ୍, ଏଇ ଯେଉଁ ବର୍ଷା ହେଉଛି, ବର୍ଷାରେ ଆମେ କାମଦାମ କରିପାରୁନୁ, ଯେଉଁଟାକି ମୁଁ ଆପଣଙ୍କୁ କହୁଛି 50 ହାତ ଲମ୍ବ, 25 ହାତ ଚଉଡ଼ାର ଗୋଟେ ଘର ତିଆରି ହେବ, ସେଥିରେ ଆମେ ପ୍ରାୟ ଏଠି ବହୁତ ଲୋକ ଅଛୁ, ସେଥିରେ ଆମେ ବିମ୍ ତିଆରି କରିବୁ। ଆଚ୍ଛା, ବିମ୍ ତିଆରି କରିସାରିଲା ପରେ ସେଇଠି ଆମର ଯେଉଁ ଆମର ବ ପାନି ଆମେ ସେଠି ତିଆରି କରୁଛୁ, ସେଠି ନେଇକରି ଆମେ ବିମ୍ରେ ତନ୍ତରେ ଫିଟିଂ କରିବୁ। ସେ ଆଜି ଅବଧି ହେଇପାରୁନାହିଁ। ଟସର ଗୋଟେ ଜିନିଷ, ଟସର ପ୍ରାୟ ସୋସାଇଟିବାଲାଙ୍କୁ ଦିଆଯାଉଛି। ଆମେ ବୁଣାକାର ସମାଜ, ଯେଉଁମାନେ ଆମେ କିଛି ନିଜ ହିସାବରେ ଚଳୁଛୁ, ଆମମାନଙ୍କୁ ବିଲକୁଲ କିଛି ଦିଆଯାଉନି। ଆଚ୍ଛା, ଏ 2 ବର୍ଷ ହେଲା ଆଗରୁ ତ ଦିଆ ହେଉଥିଲା ଯେତିକି, ଆଜ୍ଞା ସିଏ ଗୋଟେ ବୁଣାକାର ପାଇଁ ସେ କିଛି ନୁହେଁ, 5,000 2,000 ଯଦି ଆପଣ ଦରଖାସ୍ତ ଦେଲେ 5,000 2,000 ଟସର ନିଅ, କିନ୍ତୁ ସେଥିରେ କିଛି ହେଇପାରୁନି। ତାମାନେ ସରକାରଙ୍କ ଯେଉଁଟା ପଞ୍ଜୀକୃତ ସୋସାଇଟି, ଆଜ୍ଞା, ସେଇ ଲୋକମାନଙ୍କୁ କେବଳ ଦିଆଯାଉଛି, ଆପଣମାନେ ଯେଉଁମାନେ ନିଜସ୍ୱ କରୁଛନ୍ତି ଆପଣମାନଙ୍କୁ ଦିଆଯାଉନି? ନା, ଏଇଆ ତ ନା। ଆଚ୍ଛା, ଆପଣ କ'ଣ ସରକାରଙ୍କୁ ଡିମାଣ୍ଡ କରିବେ? ଆମେ ଡିମାଣ୍ଡ କରୁଛୁ ଆମକୁ ଟସର ଦିଆଯାଉ, ସେ ଘରଟା ଯେଉଁଟା ଦିଆଯାଉ। ଆଉ ଗୋଟେ ହେଉଛି ଆମର ଜାଗା ଅବଶ୍ୟ ନାହିଁ, ଜାଗା ବାଡ଼ି ନାହିଁ, ଆମେ ତଳେ ଗୋଟେ ବଖରା ଘର କରିଛୁ, ଉପରେ ଯେଉଁ ତନ୍ତଟା ଆମେ ପକାଇବା ପାଇଁ ଆମେ ବାରମ୍ବାର କହୁଛୁ, ଆମକୁ ଉପରକୁ ଗୋଟେ ତନ୍ତ କରିବା ପାଇଁ ଆମକୁ ସାହାଯ୍ୟ ସହାନୁଭୂତି ଦିଆଯାଉ, କିନ୍ତୁ ଆପଣ ତା ଶୁଣୁନାହାନ୍ତି? ନା, ସେ କଥା ବି ଶୁଣୁନାହାନ୍ତି। ଆଚ୍ଛା, ମାଉସୀମାନଙ୍କ ଭିତରୁ କିଏ କହିବେ? ଠିକ କୁହନ୍ତୁ, ଆଗରେ କ'ଣ ଥିଲା ଏବେ କ'ଣ? ଆପଣ ଏବେ ଆଉ ଏମିତି ଆଉ ସୋସାଇଟିରେ ତ କିଛି କାମ ଆମକୁ ଦେଉନାହାନ୍ତି, ସୋସାଇଟିରେ କିଛି କାମ ଦେଉନାହାନ୍ତି, ସେମିତି ଏଠି ସେଠୁ ଆଣିକିନି ସେମିତି କରିକିନି ସେମିତି କାହାକୁ ବିକିଟିକିରି କରୁଛନ୍ତି, ଏଇ ଅସୁବିଧା ଭାରି ହେଉଛି। ଆଉ କ'ଣ କ'ଣ ସେ ଅସୁବିଧା? ଅସୁବିଧା କ'ଣ ଆଉ ଆଣିବାକୁ, ପଇସା ପତ୍ର ସିନା ହେଲେ ସେମିତି ଆଣିବୁ, ଆଉ ସୋସାଇଟିରୁ ଆମେ କ'ଣ ଦେଇକି ବିକି ପାରିବୁ? ସମସ୍ତେ ନେଉଛନ୍ତି ଯେଉଁ ତନ୍ତୁ ବା ଯେଉଁ ଟସର, ଏଇ ଆପଣ ମିଳୁଛି ସବୁ? ନାଇଁ, ଆମକୁ ମିଳୁନି। ଆପଣ କେମିତି କ'ଣ କରୁଛନ୍ତି? ଆମେ ଏଇ ସୂତା କାରବାର କରୁଛୁ, ଆମକୁ ଟସର ମିଳୁନି। ଆଚ୍ଛା, ନା ମିଳିବା କଥା ଆପଣଙ୍କୁ ମିଳନ୍ତା ନା? ଆଉ ଆମକୁ ମିଳୁଛି, ମିଳୁନି। ଆଚ୍ଛା, ଆମର ବି ଜାଗା ବାଡ଼ି ନାହିଁ, ସେମିତି ଭାରି ଅସୁବିଧା, ତନ୍ତ ପଡ଼ୁଛି, ଦୁଆରେ ଆମେ ଯାଇ ଆସିପାରୁନୁ, ଆମେ ଟିକେ ଉପରକୁ ଟିକେ ପାଖରେ ଘର ଫର ହେଲେ ଟିକେ ତନ୍ତ ଫନ୍ତ ଟିକେ ନିଅନ୍ତୁ, ଭାରି ଅସୁବିଧାରେ ଆମେ ଚଳୁଛୁ। ମାନେ ମାଉସୀ କହିବା କଥା ଯେ ଯେଉଁ ଜିନିଷ ଦରକାର ବୁଣିବା ପାଇଁ ସେ ଜିନିଷ ନାହିଁ, କ'ଣ ଜିନିଷ ନାହିଁ, ଯେଉଁ ଜିନିଷଟା ଅଛି ଆମେ କେଉଁଠି ପକେଇବାକୁ ଜାଗା ବି ନାହିଁ। ଆଚ୍ଛା, ଏଇଠି ଯେଉଁ ଥୁଆ ହେଇଛି ଏଇଟା କ'ଣ? ଏଇଟା ଅଟୋ, ଏଇଥିରେ ଆପଣ କରୁଛନ୍ତି? ହଁ, ଏବେ କିନ୍ତୁ ସବୁ ନୂଆ ଟେକ୍ନୋଲୋଜିରେ ନୂଆ ହେଲାଣି, କରୁଛୁ ଇଏ ଯେଉଁ ମେସିନ୍ ଅଟୋରେ ବୁଲାବୁଲି କରୁଛୁ, ସବୁ କରୁଛୁ। ଆପଣ କ'ଣ ଚାହୁଁଛନ୍ତି, କ'ଣ ହେଲେ ଆପଣ? ଆଉ ଆମେ ଟିକେ ଚାହୁଁଛୁ ଟିକେ ଉପରକୁ ଆମର ଘର ଦେଲେ ଆମେ ସେ ତନ୍ତ ଫନ୍ତ ଯେଉଁଟା ପଡ଼ିଛି ଆମ ଘରେ ଚଳିବା ଭାରି ଅସୁବିଧା ହେଉଛି, ଆମେ ଟିକେ ଉପରକୁ ଘର ହେଲେ ଆମେ ସେ ପକାପକି। ସରକାର କହିଥିଲେ ଯେ ବୁଣାକାର ପରିବାରକୁ ଘର ଦେବେ, ମାନେ ସେଇଟା ଥିଲା 3,000 ବୁଣାକାର ପରିବାରକୁ ପ୍ରାଥମିକତା ଭିତରେ ହାଉସ୍ କମ୍ ୱାର୍କସେଡ଼, ସେଇଟା ଆପଣ କହୁଛନ୍ତି ତ? ଯାହା ଘର ଥିବ, ୱାର୍କସେଡ଼ ଥିବ, ସେଠି ସେଇଟା ଆପଣଙ୍କୁ ଦିଆ ହେଇନି? ନା, କାହାକୁ ଦିଆ ହେଇନି? ଆପଣଙ୍କ ଭିତରୁ କାହାକୁ ଦିଆ ହେଇନି ନା? କେଉଁ ପରିବାରକୁ ଦିଆ ହେଇଛି? ଯେଉଁମାନେ ସୋସାଇଟିରେ ଅଛନ୍ତି ତାଙ୍କୁ ଦିଆ ହେଇଛି କି?
ଏ ଯେଉଁ ଘୋଷଣା ଇଏ 2021 ମସିହା ଅଗଷ୍ଟ ମାସ ମାନେ ଏଇ ଅଗଷ୍ଟକୁ ବର୍ଷେ ହେଇଯିବ ଏ ଘୋଷଣାକୁ କାହାକୁ ଦିଆଯାଇଛି? ଆଚ୍ଛା ମୁଁ ଚାରିଟା କଥା କହିବି, ଆପଣମାନେ ଟିକିଏ ସମସ୍ତେ ଏକାଥରରେ କହିବେ କେଉଁଟା ଆପଣ ପାଇଛନ୍ତି, ମାନେ ସମସ୍ତଙ୍କୁ ଅଗ୍ରାଧିକାର ଭିତରେ ବାସଗୃହ ସବୁ ଯୋଗ୍ୟ ବୁଣାକାର ପରିବାରକୁ ଆପଣଙ୍କ ଭିତରୁ ବାସଗୃହ କିଏ ପାଇଛନ୍ତି ସରକାରଙ୍କର? କେହି ପାଇନାହାନ୍ତି। ଦୁଇରେ 15,000 ଲୁମ୍ ପିଟ୍କୁ କଂକ୍ରିଟ୍ କରିବେ, 7,000 ଟଙ୍କା ଲେଖାଏଁ ଦିଆହେବ ଆପଣଙ୍କ ଏରିଆ ପାଇଁ ନୁହଁ, ସେଇଟା ପଶ୍ଚିମ ଓଡ଼ିଶା ପାଇଁ ନୂଆପାଟଣା। 3,000 ବୁଣାକାର ପରିବାରକୁ ପ୍ରାଥମିକତା ଭିତରେ ହାଉସ୍ କମ୍ ୱାର୍କସେଡ୍ କାହାକୁ କରାହେଇଛି? କେଉଁଠି କାହାକୁ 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 ଦିଆ ହେଇନି? ଏକା ସ୍ୱରରେ କହିଲେ ସେମାନେ ଶୁଭିବ, ନହେଲେ କେମିତି ଶୁଭିବ? ଆଚ୍ଛା 50,000 ପର୍ଯ୍ୟନ୍ତ ବିନା ସୁଧରେ ଋଣ କାହାକୁ ମିଳିଛି? ମିଳିଛି କହିବେ? ଏଇ ଯେଉଁ କଥାଗୁଡ଼ାକ ମୁଁ କହିଲି, ଆଜ୍ଞା ମୁଁ ହେଉଛି ଆପଣଙ୍କ ବିନା ସୁଧରେ ଯେଉଁ 50,000 ଲୋନ୍ ଦେବା ପାଇଁ ଯେଉଁଟା କହୁଛନ୍ତି, ମୁଁ ଏବେ SBI ମାନେ ଆମ କୁଆଖିଆ ବ୍ରାଞ୍ଚରୁ ଟଙ୍କା ପାଇଛି, 50,000 ପାଇଛି 23 ତାରିଖରେ ପାଇଛନ୍ତି। ଆଜ୍ଞା ତାହେଲେ ଏଇଟା ଆପଣ ପାଇଛନ୍ତି ଯେଉଁଟା 50,000 ପାଇଛି, ଏମାନେ ଇଣ୍ଟରେଷ୍ଟ ନେଉଛନ୍ତି? ଆଚ୍ଛା ଓହୋ, ବିନା ସୁଧରେ ନୁହଁ, ବିନା ସୁଧରେ ଛାଡ଼ୁନାହାନ୍ତି। ସେମାନେ ଆସିଥିଲେ ଗାଁରେ ବୁଲିଥିଲେ, ଲିଷ୍ଟ କରିଥିଲେ, ଏତେ ଲୋକଙ୍କୁ ଦିଆଯିବା ପାଇଁ ତାର ସବୁ କିଛି ସମାଧାନ ହେଇଥିଲା, ସେହି ସମୟରେ ଡିକ୍ଲାରେସନ ହେଲା, ତାପରେ ସେମାନେ ଆସି ଗାଁରେ ଆସି ଇନକ୍ୱାରୀ କରିକି ସବୁ ଲିଷ୍ଟ କରିଥିଲେ, କିନ୍ତୁ ଏବେ ଠାରୁ ମାନେ ଆମେ ଆପ୍ଲାଏ କହିଲେ ନାହିଁ, ସରକାର କହିଛନ୍ତି ବିନା ସୁଧରେ କହିଲା ପରେ ସେମାନେ କହିଲେ ଠିକ୍ ଅଛି ଆମେ ପ୍ରୋସେସ୍ରେ ଅଛୁ, ପ୍ରୋସେସ୍ ହେଲା ପରେ ଯିବ ଟାଉନ୍ ଯିବ, ଟାଉନ୍ ଆସିଲା ପରେ ଯୋଗ କଥା ହେବ, ତାପରେ ସିଏ ବି ଲେଟ୍ ହେଲା, ମୋତେ ମୋର ଆକାଉଣ୍ଟ ଅଛି କୁଆଖିଆ ବ୍ରାଞ୍ଚରେ, ସେ କହିବା କଥା ଏଇଟା କୁଆଖିଆ ମାନେ ଇଏ କରିବ, ଡିସ୍ପ୍ଲେସ୍ କରିବ, କିନ୍ତୁ ସେ କଲାନି, ଆମକୁ କଲା କି ଆମକୁ କୁଆଖିଆ ଦେଲା, ସରି ଝାରକା ବ୍ରାଞ୍ଚ ଦେଲା, ଝାରକା ବ୍ରାଞ୍ଚ 70% କେତେ କମ୍ପ୍ଲେନ୍ କଲା ପରେ ସେ କହିଲେ ଏଇଟା 9.75% ସୁଧ ନେବେ। ତାହେଲେ ଆପଣଙ୍କଠୁ ସୁଧ ନେବେ? ସୁଧ ନେବେ। ତାହେଲେ ସରକାରଙ୍କ ଘୋଷଣା ତାହେଲେ କ'ଣ ପାଇଁ ସେ ସୁଧ ଫାଲତୁ? ଆଚ୍ଛା ଏଥିରେ ଆଉ ଗୋଟେ ଦିନ ରହିଗଲା, ଆଜ୍ଞା ଆପଣ କହିବେ ବିଜୁଳି ଆଲୁଅ ପଙ୍ଖା ଯେଉଁଠି କାମ କରିବେ ସେଠି ସବୁ ଆପଣଙ୍କୁ ମାଗଣା ଦିଆଯିବ? ଦିଆଯାଏ ନାହିଁ। ଉତ୍ପାଦନ ସାମଗ୍ରୀକୁ ରଖିବାକୁ CFC ଗୋଦାମ ଆଉ ବିକ୍ରୟ କେନ୍ଦ୍ର ନା CFC ଗୋଦାମ ଯେଉଁଟା ମିଳିଛି ସେମାନେ ସବୁ WSL ସେମାନଙ୍କୁ ମିଳିଛି, କିନ୍ତୁ ଆମ ପ୍ରାଇଭେଟଲି କୌଣସି ଇଣ୍ଡିଭିଜୁଆଲ କିଛି ମିଳିନି ନା। ମୁଁ ଆସିବି ତାହେଲେ ଆପଣଙ୍କ ପାଖକୁ ଆଉ ଥରେ ଆସିବି। ଆଜ୍ଞା ଟିକେ ଆପଣ କୁହନ୍ତୁ, ଏଇଠି ଲୋକଙ୍କ କଥା ଆପଣ ଶୁଣିଲେ, ଏଇଠି ଯେଉଁ ଯେଉଁ କଥା ସରକାର କହିଥିଲେ ବୟନ ଗ୍ରାମ ଘୋଷଣା କରିଥିଲେ ତାକୁ ତ କିଛି କାଗଜ କଲମରେ କେବଳ ଘୋଷଣା ହୋଇଥିଲା, ତାହେଲେ ଘୋଷଣା କ'ଣ ପାଇଁ? ଯଦି ତାହାର ଫାଇଦା ଲାଭ ଯଦି ଏ ବୁଣାକାର ଫ୍ୟାମିଲି ନ ପାଉଛନ୍ତି ତାହେଲେ ଘୋଷଣା କ'ଣ ପାଇଁ? ଠିକ୍ କହିବେ ରାଜ୍ୟରେ ଯେଉଁ ସରକାର ଶାସନ କରୁଛି, ଯୋଜନା କରିବା ଏବଂ ଘୋଷଣା କରିବା ଏଇଟା ତାର ଏକ ନୀତିଦିନିଆ କାମ। ଏଠିକାର କୌଳିକ ବୃତ୍ତି ହେଉଛି ତନ୍ତରେ ଲୁଗା ବୁଣିବା। ଇଏ ମୋର ଯେତିକି ଏଠିକି ଆସିବାର ଅଭିଜ୍ଞତା ହେଲାଣି, ନାଇଦର ଆଙ୍କୁ କଞ୍ଚାମାଲ ଯେଉଁ ଟସର କିଣିବା ପାଇଁ ସୁଯୋଗ ଅଛି, ନର ବୁଣିବା ପାଇଁ ସୁଯୋଗ ଅଛି, ନା ତାକୁ ବିକ୍ରି କରିବା ପାଇଁ ସୁଯୋଗ ଅଛି, ନା କିଛି ସରକାରୀ ପ୍ରୋତ୍ସାହନ ଅଛି। ତେଣୁ ଯେଉଁ ଯୋଜନା ଆଉ ଘୋଷଣା ସହିତ ଏ ଯେଉଁ ଗୋପାଳପୁର ଗାଁର ଏ ଯେଉଁ ଯେଉଁ ବିଷୟରେ ଆମେ ଆଲୋଚନା କରିବା ପାଇଁ ଆସିଛେ, ଏଇଟା ଦେଖାଯାଉଛି ଯେ ପ୍ରକୃତ ପକ୍ଷେ ଏହାର କୌଣସି ସମ୍ପର୍କ ନାହିଁ। ମୁଁ ଅନ୍ୟ ଏକ କଥା କହୁଛି, ଆପଣ ଜାଣିଥାନ୍ତୁ ସମସ୍ତେ, ଆମର ଗୋଟେ 2 ଅକ୍ଟୋବର ଏ ସରକାର ଯିଏ ଅଛନ୍ତି ସେ ରାଜନୈତିକ ଦଳ ଗୋଟେ ପଦଯାତ୍ରା କରନ୍ତି। ଆଚ୍ଛା 2 ଅକ୍ଟୋବର ଗାନ୍ଧୀ ଜୟନ୍ତୀ ଠାରୁ ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ତାଙ୍କର ଯଦି ଦେଖିବେ ସେ ଏଜେଣ୍ଡା, ସେ ଏଜେଣ୍ଡାରେ ରହିଛି ଯେ ଆମେ ଲୋକଙ୍କ ପାଖକୁ ଯିବୁ, ଯୋଜନା ସମ୍ପର୍କରେ ସଚେତନ କରିବୁ, ଲୋକଙ୍କ ଠାରୁ ନୂଆ ପ୍ଲାନିଂ ଆଣିବୁ ଯେ କ'ଣ ଆଉ ଲୋକଙ୍କର ସମସ୍ୟା ହେଇଛି, ସେ ସମସ୍ୟାକୁ ନେଇକି ଆଉ ସରକାର କେଉଁ ଯୋଜନା କଲେ ଲୋକ ଉପକୃତ ହେବେ, ଆମେ ସେହି ପ୍ରକାର କାର୍ଯ୍ୟକ୍ରମ କରିବା ଆମର ଏଇ ଯେଉଁ ପଦଯାତ୍ରା ରହୁଛି ଲକ୍ଷ୍ୟ। ଇଏ ମୁଁ ଜାଣେନି ଏଠିକି ପ୍ରକୃତରେ ପଦଯାତ୍ରା ହେଇଛି କି ନାହିଁ, ଯେ ବର୍ଷ ବର୍ଷ ଧରିକି ପଦଯାତ୍ରା ହେଉଛି, ନିଶ୍ଚିତ ଭାବରେ ପଦଯାତ୍ରା ହେଇଥିବ, ତେଣୁ ଏ ପଦଯାତ୍ରା କେବଳ ନାଟକବାଜି, ଯୋଜନା ଘୋଷଣା ଯେତେ ଯୋଜନା ହେଇଛି, ମୁଁ ଭାବୁଛି ଏ ସରକାରରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଯୋଜନା ପ୍ରଣୟନ କରିଛନ୍ତି, କୌଣସି ଗୋଟିଏ ଲୋକ ନାହିଁ ଯିଏକି ଯୋଜନାକୁ ପୁରା ଯେତେ ଗୁଡ଼ିଏ ଯୋଜନା ହେଇଛି ସବୁ ଯୋଜନା ଗୁଡ଼ିକର ନାଁ କହିପାରିବ। ଆଚ୍ଛା ହଁ ସେ ଯୋଜନା ସମ୍ପର୍କରେ ଏଇ ଯେତେ ସମୟ ଆମେ ପ୍ରାୟ 10-15 ମିନିଟ୍ ଧରିକି ଆଲୋଚନା କଲେଣି, ମୁଁ ଭାବୁଛି ସେ ଯୋଜନା ସମ୍ପର୍କରେ ଏମାନେ ଜାଣିନାହାନ୍ତି, ଏଠି କିଛି ଆଲୋଚନା ହେଉ। ୟାକୁ ବୟନ ଗ୍ରାମ ଘୋଷଣା ହେଇଛି, ସେ ଯୋଜନାରେ ଟିକେ ଶୁଣନ୍ତୁ, ସେ ଯୋଜନାରେ ଅଛି ଯେ ଗୋଟିଏ ଇନଭର୍ଟର ଦିଆଯିବ, ଗୋଟିଏ ଫ୍ୟାନ୍ ଦିଆଯିବ, ଗୋଟିଏ ଇଲେକ୍ଟ୍ରିକ୍ ବଲ୍ବ ଦିଆଯିବ,
ଗୋଟିଏ ତନ୍ତ ଦିଆଯିବ। ଆଚ୍ଛା। ଏବଂ ସ୍ୱଚ୍ଛନ୍ଦ ଭାବେ ଜଣେ ଶ୍ରମିକ ତାର କାମ କରିପାରିବ। ଇଏ ଯୋଜନାଟି ନାଁ ହେଉଛି ଗୋଟିଏ ସେକେଣ୍ଡରେ ଏଇ ଯେଉଁ ଘୋଷଣା ତ ହେଇଥିଲା ଏଇଟା ସାରା ଓଡ଼ିଶା ପାଇଁ ହେଇଥିଲା ବୁଣାକାରମାନଙ୍କ ପାଇଁ ବୟନ ଜ୍ୟୋତି। ଆଚ୍ଛା, ବୟନ ଜ୍ୟୋତି, ବୟନ ଜ୍ୟୋତି, ହଁ ହଁ, ବୟନ ଜ୍ୟୋତି ଗୋଟେ ଯୋଜନା ଅଛି। ଆପଣ ଜାଣିଛନ୍ତି, ଆପଣମାନେ ଜାଣିଛନ୍ତି ବୟନ ଜ୍ୟୋତି? ଆଜ୍ଞା, ବୟନ ଜ୍ୟୋତି, ହଁ, ବୟନ ଜ୍ୟୋତି ଜାଣିଛୁ କି ଯେଉଁ ଇନଭର୍ଟରଟା ମିଳିବା ପାଇଁ ସେଇଟା ଆମର ଫାଷ୍ଟ କିସ୍ତିରେ 54 ଦିଆଯାଇଛି କଟକ ଜୋନ ହିସାବରେ। ଆମର ଯେଉଁ ଅଛି ଡିପୁଟି ଅଛି 54 ଦିଆ ଡିଷ୍ଟ୍ରିକ୍ଟ। ଆପଣ ଗାଁ ଲୋକ ମିଳିଛି? ଆମ ଗୋପାଳପୁରକୁ ମିଳି ନାହିଁ। ତାହେଲେ କାହାକୁ ମିଳିଲା? ସେଇଟା ଅନ୍ୟ ଅଦର ଇଏକୁ ମିଳିଛି। ଯଦି ଯଦି ଆକୁ ବୟନ ଗ୍ରାମ ଘୋଷଣା ହେବ, ଯଦି ଏଇ ଗୋପାଳପୁରକୁ ନ ମିଳିବ ତାହେଲେ ଅଦର ଆଉ ଅନ୍ୟ ଜାଗାରେ ମିଳିଲେ ଆପଣଙ୍କ ଲାଭ କ'ଣ ହେଲା? ଆମ ନାହିଁ, ଆମର ମିଳିବା ଦରକାର। ସେଥିପାଇଁ ଆମେ ତାଙ୍କୁ କହିଛୁ ସେ କହିଲା ଏଇ ବର୍ଷ ତ ମିଳିଯିବ 22-23 ଏବେ ଷ୍ଟାର୍ଟିଂ ହେଇଛି ନା। ଏବେ କାହାକୁ ଘୋଷଣା କରୁଛନ୍ତି ବୟନ ଗ୍ରାମ ବୟନ ଜ୍ୟୋତି, ତାହେଲେ ଲାଭ କ'ଣ ଆପଣମାନେ ପାଇଲେ? ନାଇଁ, ବୟନ ଜ୍ୟୋତି ମିଳି, ଆମ ଜ୍ୟୋତି ମିଳିନି, ମିଳିନି। ଠିକ୍ ଅଛି, ମୁଁ ଆପଣଙ୍କ ପାଖକୁ ଆଉଥରେ ଆସିବି ବୟନ ଜ୍ୟୋତି ବିଷୟରେ ପଚାରିବି। ଗୌତମ ବାବୁ, ଏଇଠି ଆମେ କଥା ହେଉଛେ ବୁଣାକାର ପାଇଁ କ'ଣ ସବୁ ଯୋଜନା ଅଛି, ତାର ଲାଭ କିଏ ପାଉଛନ୍ତି? ଏଇଠି ଆପଣ ଶୁଣିଲେଣି କେତେ ଜଣ ଲୋକ କଥା ଶୁଣିଲେଣି, ଏଥିରୁ ଆପଣ କ'ଣ ଲାଗୁଛି, ମାନେ ଯୋଜନା କେବଳ କାଗଜ କଲମରେ ନା ପ୍ରାକ୍ଟିକାଲି ଏମାନେ ତାର ଫାଇଦା ପାଉଛନ୍ତି କିଛି? ନା, ଏଠି ଆଲୋଚନା ବି ହେଲାଣି, ଆମେ ବସିଛେ ଯେଉଁ ଜାଗାରେ, ଇଏ ଗୋଟିଏ ଶିଳ୍ପୀ ଗ୍ରାମ, ପାଖାପାଖି 1500 ଉର୍ଦ୍ଧ୍ୱ ପରିବାର ଏଠି ବୁଣାକାର ପରିବାର ଅଛନ୍ତି, ଯେଉଁମାନେ ସୂତା କାଟନ୍ତି, ବୟନ ଶିଳ୍ପର ମାନ୍ୟତା ପାଇଛନ୍ତି, ଟସର ସିଲ୍କର କାରୁକାର୍ଯ୍ୟ କରନ୍ତି। ଏକଥା ସତ୍ୟ, ବର୍ଷ ବର୍ଷ ଧରିକି ଏମାନେ ଯେଉଁ ବ୍ୟବସାୟ ଭିତରେ ପରିବାର ଚଳାଉଛନ୍ତି, ଯେତିକି ପ୍ରୋତ୍ସାହନ ତାଙ୍କୁ ମିଳିବା କଥା ସରକାରୀ ସ୍ତରରୁ ଏବଂ ପ୍ରଶାସନ ତରଫରୁ, ସେ ସୁବିଧା ସୁଯୋଗ ଏଠିକି ମିଳୁନାହିଁ। ଉତ୍କର୍ଷ କଳାର ଦେଶ ହେଉଛି ଉତ୍କଳ, କଳା ଉତ୍କର୍ଷ ଥିବାରୁ ଆମ ଦେଶର ନାଁ, ଆମ ରାଜ୍ୟର ନାଁ ଉତ୍କଳ ଗୋଟେ ସମୟରେ ଥିଲା। ସିଏ ଟସର ଶିଳ୍ପ କାରିଗର ହୁଅନ୍ତୁ, ପଥର ଶିଳ୍ପୀ କେହି ହୁଅନ୍ତୁ, କି ଅନ୍ୟ ବ୍ୟବସାୟ, ଏଇ ଯେଉଁ କାରୁକାର୍ଯ୍ୟ କରୁଥିବା କଳା ସାହିତ୍ୟ ଭାସ୍କର୍ଯ୍ୟରେ ଓଡ଼ିଶାର ସୁନାମ ସମଗ୍ର ବିଶ୍ୱ ଦରବାରରେ ଗୋଟେ ପରିଚିତି ଆମର ଅଛି। କିନ୍ତୁ ରାଜ୍ୟ ସରକାର ଏବଂ ଭାରତ ସରକାରଙ୍କର ଯେଉଁ ସୁବିଧା ସୁଯୋଗ, ଏ ବିଭାଗର ଜରିଆରେ ଗୋଟେ ସ୍ୱତନ୍ତ୍ର ଭାବରେ ବୟନ ବିଭାଗ ଅଛି, ବୟନ ଶିଳ୍ପ ବିଭାଗ ଗୋଟେ ଅଛି, ବୟନ ବ୍ୟାପାରକୁ ଶିଳ୍ପର ମାନ୍ୟତା କେନ୍ଦ୍ର ସରକାର ରାଜ୍ୟ ସରକାର ବି ଦେଇଛନ୍ତି। କିନ୍ତୁ ଏବଂ ବହୁତ ନୂଆ କଥା ଘୋଷଣା କରୁଛନ୍ତି, ଯେମିତି କହୁଥିଲେ 3 ତଳେ ବୟନ ଗ୍ରାମର ଘୋଷଣା ହେଇଥିଲା, କିନ୍ତୁ ସେ ଘୋଷଣାନାମା ରହିଲା 30 କୋଟି ଟଙ୍କାର ଅନୁଦାନ ଘୋଷଣା ହେଇଥିଲା, ସିଏ ଆସିଲା ନାହିଁ। ଏଠି ବୁଣାକାର ଭାଇ ଭଉଣୀମାନେ ଗୋଟିଏ କଥା କହୁଛନ୍ତି, ଛୋଟିଆ ଛୋଟିଆ କଥା କହୁଛନ୍ତି, ଯେ ଆମେ ଜାତୀୟ ରାଜପଥ କଡ଼ରେ ଅଛୁ, ଆମ ଗାଁକୁ ଆସିବା ପାଇଁ ଏଠି ରାସ୍ତା ଭଲ ନାହିଁ, ଏଠି ଗୋଟେ ବୋର୍ଡ଼ ନାହିଁ ଅନ୍ୟ ଲୋକଙ୍କୁ ଆକର୍ଷିତ କରିବା ପାଇଁ, ଏ ଗାଁର ମହାତ୍ମା କ'ଣ, ଏଠି କ'ଣ କାରୁକାର୍ଯ୍ୟ ହେଉଛି, କି ଜିନିଷ ମିଳୁଛି, ଆକୁ ଜଣାଇବା ପାଇଁ କିଛି ପ୍ରୋତ୍ସାହନ ନାହିଁ। ସର୍ବନିମ୍ନ ତା ପାଇଁ ଯେଉଁ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକତା, ବେଶୀ ବଡ଼ କଥା ନୁହଁ, ଭାରତ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଘର ଯୋଗାଉଛନ୍ତି, ଟିକିଏ ତା ଦେହରେ ଯଦି ଭାଲ୍ୟୁ ଆଡ଼ିସନ୍ ହୁଅନ୍ତା, ଆଉ ପାଖରେ ଘର ବଢ଼େଇ ଦେଇକି ଯେ ଇଏ ତନ୍ତୁକୁ ବସାଇବା ପାଇଁ ଆମେ ମଧ୍ୟ ସୁବିଧା ସୁଯୋଗ କରିପାରନ୍ତେ। ସୌଭାଗ୍ୟ ଯୋଜନାରେ ମାଗଣାରେ ବିଜୁଳି ଦିଆହେଉଛି, କେନ୍ଦ୍ର ସରକାର ମୋଦି ସରକାର ଦେଉଛନ୍ତି, ତାକୁ ନେଉଛନ୍ତି କିଏ ନା 3 କୋଠାବାଲା ନେଉଛନ୍ତି, ଗରିବ ଲୋକ ଯାହାର ବଲ୍ଟେ ଜଳିବା ଦରକାର, ଆଲୁଅ ଜଳିବା ଦରକାର, ସିଏ ପାଉନାହିଁ, ଯାହା ମୁଣ୍ଡ ଉପରେ ଛପର ନାହିଁ, ବଖରାଏ ଘର ଚାହୁଁଛି, ତାକୁ କେନ୍ଦ୍ର ସରକାର ପଠାଉଛନ୍ତି ଘର, ସିଏ ପାଉନାହିଁ, ଯାହାର 3 ଘର ଅଛି ସେ 3 ଘର ପାଉଛି। ଆଚ୍ଛା, ମୋର ହେଇଛି ପ୍ରଶ୍ନ, ଏଠି ସମସ୍ୟା ଅନେକ ଅଛି, ଆପଣମାନେ କଥା ଆଗରୁ ଜାଣିଛନ୍ତି, କିନ୍ତୁ ଆପଣଙ୍କ ଦଳ ଆକୁ ରାଜ୍ୟ ସ୍ତରରେ ଇସ୍ୟୁ ପ୍ରସଙ୍ଗ କରିକି କେବେ? ଆପଣ ଜାଣିଛନ୍ତି ଭାରତ ସରକାରଙ୍କର ବୟନ ଶିଳ୍ପ ବିଭାଗ ବୋଲି ଗୋଟେ ସ୍ୱତନ୍ତ୍ର ବିଭାଗ କାର୍ଯ୍ୟ କରୁଛି, ଏବଂ ସ୍ମୃତି ଇରାନୀ ତାର ନେତୃତ୍ୱ ନେଉଛନ୍ତି, ମନ୍ତ୍ରୀ ଅଛନ୍ତି ସେଥିରେ। ଆମର ଯେମିତି ଏଠି ପ୍ରଥମାଖଣ୍ଡି ପଞ୍ଚାୟତରେ ଆମେ ବସିଛେ, ଗୋପାଳପୁର ହଉ କି ପଡ଼ୋଶୀ ନୂଆପାଟଣା ହଉ, ମାଣିଆବନ୍ଧ ହଉ କି ବରହମପୁର, ସମ୍ବଲପୁର, ବରଗଡ଼, ବରପାଲି, ଏ ଅଞ୍ଚଳରେ ବ୍ୟାପକ ଭାବରେ କେଉଁଠି ଶାଢ଼ୀ ବୁଣା ହେଉଛି, କେଉଁଠି ଗାମୁଛା ଲୁଙ୍ଗି ବୁଣା ହେଉଛି, କେଉଁଠି ଚାଦର ବୁଣା ହେଉଛି, ପିପିଲିରେ ଚାନ୍ଦୁଆ ତିଆରି ହେଉଛି, କେଉଁଠି କାଂଶ ଶିଳ୍ପ ହେଉଛି, କେଉଁଠି ପିତ୍ତଳ ମୁଗୁନି ପଥରର କାରବାର ହେଉଛି, ଆମେ ଜାଣିଛେ କଥା ଅଛି। ଓଡ଼ିଶାର ପୁରପଲ୍ଲୀରେ ଏଭଳି ଅନେକ ଗାଁ ଅଛି ଯେଉଁଠି ଆଶ୍ଚର୍ଯ୍ୟ ହେଲା ଭଳି ଅତି ସୁନ୍ଦର ସୁନ୍ଦର ଜିନିଷ ମଧ୍ୟ ଉତ୍ପାଦନ ହେଉଛି। ଦୁର୍ଭାଗ୍ୟ ହେଉଛି ଆମର ଏହା, ଆମେ ତାର ବିକ୍ରିବଟା କରିବା ପାଇଁ ଉପଯୁକ୍ତ ବଜାର ସୁବିଧା ସୁଯୋଗ ସୃଷ୍ଟି ବିକ୍ରିବଟା ପାଇଁ ଗୋଟେ ଘର ତିଆରି ହେଇଥିଲା, ସେଇଟା ମୋରି ସମୟରେ ହେଇଥିଲା, ଯେତେବେଳେ ମୁଁ ଯାଜପୁର ଜିଲ୍ଲା ପରିଷଦର ସଭାପତି ଥିଲି 2006-07 ଇଏ ଯେତେବେଳେ ଆଜି ବରୀ ନିର୍ବାଚନ ମଣ୍ଡଳୀରେ ଅଛି, ସେତେବେଳେ ଇଏ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଗୋପାଳପୁର ଗାଁ ଥିଲା, ପ୍ରଥମଖଣ୍ଡି ପଞ୍ଚାୟତ ଥିଲା। ସେ ସମୟରେ ସ୍ୱର୍ଗତ ବିଧାୟକ କଳ୍ପତରୁ ଦାସ ଏବଂ ମୁଁ ବୟନ ଶିଳ୍ପ ବିଭାଗର ସଚିବ, ଆମେ ଆସିକି DRDA ତରଫରୁ 10 ଘର
ଏଇଠି ଆପଣଙ୍କର ନ୍ୟାସନାଲ ହାଇୱେ ଉପରେ ତିଆରି ହେଇଥିଲା, ତା ଉଦ୍ଘାଟନରେ ମୁଁ ଥିଲି, ଆପଣମାନଙ୍କର ମନେ ଉଦ୍ଘାଟନ କରିଥିଲେ, କିନ୍ତୁ ଏବେ ଏଠି କାର୍ଯ୍ୟକାରୀ ହେଉଛି, କିନ୍ତୁ ତାହା କାର୍ଯ୍ୟକାରୀ ହେଲା ନାହିଁ। ପରବର୍ତ୍ତୀ ଅବସ୍ଥାରେ ସରକାରଙ୍କର ଯେତିକି ପ୍ରୋତ୍ସାହନ ମିଳିବା କଥା, ଏକରେ ତ ମୁଁ କହିବି ସେଇଟା ଯଦି ସେଇ ଜାଗାରେ ନ ହେଇକି ଆଉ ଟିକେ ଆଗକୁ କୁଆଖିଆ ବଜାରରେ ହେଇଥାନ୍ତା, ହୁଏତ ଆଉ ଟିକେ ସୁବିଧା ହେଇଥାନ୍ତା ଲୋକଙ୍କୁ। ମାନେ ବଜାର ସଉଦା କରିବା ପାଇଁ ଆପଣ ଜିଲ୍ଲା ପରିଷଦ ପାୱାର ଥିଲେ ନା, ଯେତିକି ବି ଖୋଲିଲା ସେଇ ଆଠ ଦିନ ନୂଆ ନୂଆ ଚାଲିଲା। ପରବର୍ତ୍ତୀ ଅବସ୍ଥାରେ ନା ଜିଲ୍ଲା ପ୍ରଶାସନ ନା ରାଜ୍ୟ ସରକାରଙ୍କ ବୟନ ଶିଳ୍ପ ବିଭାଗ ଇଏ କେହି ତାକୁ ଦୃଷ୍ଟି ଦେଲେନି। ସିଏ ବର୍ତ୍ତମାନ ବନ୍ଦ ହେଇଛି, ମୁଁ ବେଳେବେଳେ ଯିବା ଆସିବା କଲାବେଳେ ଦେଖୁଛି ସେଠି ତରଭୁଜ ବେପାରୀ ନହେଲେ ଷଣ୍ଢ ସଉଛନ୍ତି ନହେଲେ ତରଭୁଜ ବେପାରୀ ତରଭୁଜ ବିକୁଛନ୍ତି। ଇଏ ବର୍ତ୍ତମାନ ସେ ଉଦ୍ଦେଶ୍ୟ ଯେଉଁଥିରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ତିଆରି ହେଲା ସେ ପରିପୂରଣ ହେଲା ନାହିଁ। ଏଠି ଯାହା କହୁଛନ୍ତି ବୁଣାକାର ଭାଇମାନେ ଯେ ସେମାନେ ବର୍ଷରେ ଥରେ ସୋସାଇଟି ସରକାରଙ୍କ ଦପ୍ତର ବୟନ ଶିଳ୍ପ ବିଭାଗ ଟସରର ନିଲାମୀ କରୁଛି ବର୍ଷର ଥରେ ମାର୍ଚ୍ଚ ମାସରେ, ଯିଏ ସୋସାଇଟି କରିଛନ୍ତି ସେ ବ୍ୟବସାୟ ଦୃଷ୍ଟିରୁ କିଛି ଆଣୁଛନ୍ତି ଆଣିବା ପାଇଁ ସକ୍ଷମ ହେଉଛନ୍ତି। ସାଧାରଣ ଯେଉଁମାନେ ସାଧାରଣ ଭାବରେ ଅଳ୍ପ କିଛି ବେପାର କରିକି ଗୁଜୁରାଣ ମେଣ୍ଟଉଛନ୍ତି ସେ ଏକ ସମୟରେ ବର୍ଷର ଅନୁମାନ କରିପାରୁନି କି ପୁଞ୍ଜି ଯୋଗାଡ଼ କରିପାରୁନି, ଥରକରେ ତାକୁ ସଉଦା କରିକି ସୂତା କି ଅନ୍ୟାନ୍ୟ କଞ୍ଚାମାଲ କିଣିକି ରଖିକି ଗଚ୍ଛିତ ରଖିକି ତାକୁ ବର୍ଷ ସାରା କାମରେ ଲଗେଇବା ପାଇଁ ତା ପାଖରେ ସୁବିଧା ସୁଯୋଗ ନାହିଁ। ତାଙ୍କର ଦାବି ହେଉଛି ଯଦି ତାଙ୍କୁ ମଧ୍ୟ ବର୍ଷ ସାରା ସରକାରଙ୍କର ନିର୍ଦ୍ଧାରିତ ଦରରେ ଇଏ ସାମଗ୍ରୀ ମିଳିପାରନ୍ତା, ଏ କଞ୍ଚାମାଲ ତାଙ୍କୁ ଉପଲବ୍ଧ ହୁଅନ୍ତା, ତାହେଲେ ସେମାନେ ହୁଏତ ବର୍ଷ ଭରି ଦୁଇ ପଇସା ରୋଜଗାର କରିପାରିବେ। ଗୋଟେ ବିରାଟ କଥା ନୁହଁ, ସରକାର ଗୋଟେ ଯେମିତି କଣ୍ଟ୍ରୋଲ ଦୋକାନ ସବୁ ଖୋଲିଛନ୍ତି ଏହା ପାଇଁ କଞ୍ଚାମାଲକୁ ବିକିବା ପାଇଁ ଯେଉଁଠି କାରବାର ହେଉଛି ତା ପାଇଁ ଗୋଟେ ଗୋଟେ ବ୍ୟବସ୍ଥା କରିବାର ଗୋଟେ ବିରାଟ ଅସୁବିଧା ହେବ ନାହିଁ। କିନ୍ତୁ ଅସୁବିଧାଟା କେଉଁଠି ନା ଆନ୍ତରିକତାର ଅଭାବ, ପ୍ରଚାର ବେଶୀ କାମ କମ। ଆମେ ମୁହଁରେ କହୁଛେ ଭତ୍ତା ଆମେ ସମସ୍ତଙ୍କୁ ଦେଉଛେ, କାହିଁକି ବୁଣାକାରମାନେ କହୁଛନ୍ତି ଯେ ସ୍ୱାମୀ ପାଇଲେ ସ୍ତ୍ରୀ ପାଉନି, ସ୍ତ୍ରୀ ପାଇଲେ ସ୍ୱାମୀ ପାଉନି? ତମେ ତ 60-50 ବର୍ଷ ପରେ ସେମାନଙ୍କୁ ଭତ୍ତା ଦେଉଛ, କାହିଁକି ଯିଏ ବୁଣାକାର ସେ ତ ଭତ୍ତା ପାଇବା ପାଇଁ ଯୋଗ୍ୟ, ତମେ ଫେର ତାକୁ ସ୍ୱାମୀ ପାଇଲେ ସ୍ତ୍ରୀ ପାଇବନି, ସ୍ତ୍ରୀ ପାଇଲେ ସ୍ୱାମୀ ପାଇବନି, ଏ କଥା କାହିଁକି କରୁଛ? ବୁଣାକାରମାନଙ୍କ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଏବଂ ତାଙ୍କୁ ସଂରକ୍ଷଣର ସୁବିଧା ଦେବା ପାଇଁ ଭାରତ ସରକାରଙ୍କର ପ୍ରାବଧାନ ଅଛି। ସେ ଇଏ କଥାଟା ଏଠି କାର୍ଯ୍ୟକାରୀ ହେଉଛି, ପିଲାମାନଙ୍କର ପ୍ରୋତ୍ସାହନ କିଛି ପାଠ ପଢ଼ିବା ପାଇଁ ପାଉଛନ୍ତି କି ଅନ୍ୟାନ୍ୟ ସୁବିଧା ସୁଯୋଗ ପାଉଛନ୍ତି, ମୋତେ କାହିଁ ଲାଗୁନାହିଁ ସେ ପ୍ରକାର ସୁବିଧା ପାଉଥିଲେ ବନ୍ଦ ହେଇଯାଇଛି। ଏବେ ଯଦି ଇଏ ସମୁଦାୟ କଥା ପ୍ରମାଣିତ କରୁଛି କେଉଁଠୁ ନା କେଉଁଠି ସରକାରଙ୍କର ଗୋଟେ ଆଢୁଆଳରେ ଦୃଷ୍ଟି ଆଢୁଆଳରେ ବା ଶୁଭ ଦୃଷ୍ଟି ଇଏ ବ୍ୟବସ୍ଥା ପ୍ରତି ବୁଣାକାରମାନଙ୍କ ପ୍ରତି ଶିଳ୍ପୀକୂଳ ପ୍ରତି ଯେତିକି ଧ୍ୟାନ ଦିଆବା କଥା ବୁଣାକାରମାନେ ଯେଉଁ ଘର ଛୋଟିଆ ଛୋଟିଆ ସବୁ ଘର କରିଛନ୍ତି ସେମାନେ ତଳେ ଘର କରିବା ପାଇଁ ପାଦ ଥାପିବା ପାଇଁ ଏମାନଙ୍କର ଜାଗା ନାହିଁ। ବୁଣାକାରମାନଙ୍କର ଗୋପାଳପୁର ଏମିତି ଜାଗା ମାନେ ଏତେ ଜନବହୁଳ ଜାଗା ତା ମାନେ ପାଦ ଥାପିବା ପାଇଁ ପରିସ୍ରା କରିବା ପାଇଁ ଜାଗା ନାହିଁ। ଏମାନଙ୍କର ଯେଉଁ ଆମର ଯେଉଁ ସରଞ୍ଜାମ ସବୁ ତନ୍ତ ହେଲା କି ନହେଲେ ଅରଟ ହେଲା କି ନହେଲେ ଆମର ଯେକୌଣସି ଗୋଟେ କାର୍ଯ୍ୟକ୍ରମ ତନ୍ତ ଫିଟିଂ କରିବା ପାଇଁ ପୂର୍ବରୁ ଦରକାର ସେ ଜିନିଷ ଆମେ ତିଆରି କରିପାରୁନୁ, କିନ୍ତୁ ଉପର ଘର ଟିକେ ହେଲେ ଆମେ ଟିକେ ସୁବିଧା ପାଆନ୍ତୁ। କିନ୍ତୁ କିଏ କେମିତି ଗୋଟେ ଉପର ଘର କରିଛନ୍ତି ତାପରେ କର୍କଟ ଛାଇଛନ୍ତି, ମାଙ୍କଡ଼ ଆସିକି ଆଉ ତାପରେ ପବନ ଦେଇକି ସେଟା ସବୁ ଉଡ଼େଇ ନେଉଛି, କିନ୍ତୁ ସେଠି କାର୍ଯ୍ୟ କାମ କରିବା ପାଇଁ ଠିକ୍ ହେଇପାରୁନି। କିନ୍ତୁ ସେଇଟା 10 ଥର ଆଲୋଚନା କରାଗଲାଣି, ଉପର ଘର ଦିଆଯିବ, କର୍ମଶାଳା ଦିଆଯିବ, କିନ୍ତୁ କେହି କୌଣସି ଲୋକ ଏପର୍ଯ୍ୟନ୍ତ କର୍ମଶାଳାଟିଏ ପାଇନାହାନ୍ତି। ଆଚ୍ଛା, ସେଥିପାଇଁ ବହୁତ ଗତ ବର୍ଷ ଘୋଷଣା କରିଥିଲେ ବୁଣାକାର ପରିବାରକୁ ପ୍ରାଥମିକତା ଭିତରେ ହାଉସ୍ କମ୍ ୱାର୍କସେଡ୍, ଇଏ କେବଳ କ'ଣ ପଶ୍ଚିମ ଓଡ଼ିଶାର ବୁଣାକାର ନା ଏଠି ଆପଣଙ୍କର ଗୋପାଳପୁର ପାଇଁ ଏଥିରେ ସାମିଲ ହେବେ? କିଛି ଆମେ ପାଇନୁ, କିଛି ପାଇନୁ, ନାଇଁ ହବା କଥା ନା ନାହିଁ, ହଁ ହବା କଥା, କିଛି ଆମେ ପାଇନୁ। ପ୍ୟାକେଜ୍ ଘୋଷଣା ସରକାର କରୁଛନ୍ତି ସାରା ଓଡ଼ିଶା ପାଇଁ, ଇଏ ଗୋପାଳପୁରର ବୁଣାକାର କାହିଁକି ତା ଲାଭ ପାଇବେନି? ଆମେ ପ୍ରଶ୍ନ ପଚାରୁଛୁ, ଆପଣମାନେ ମଧ୍ୟ ଜାଣିବା ଦରକାର ଯେ ସରକାର ଆପଣଙ୍କ ପାଇଁ କ'ଣ ସବୁ ଘୋଷଣା କରିଛନ୍ତି। ଯେମିତିକି ଆଜ୍ଞା କହୁଥିଲେ ବରଣଜ୍ୟୋତି, ବରଣଜ୍ୟୋତି କଥା ଆପଣ ଜାଣିନାହାନ୍ତି, ଜାଣିଛନ୍ତି? ନାଇଁ ଆମେ ଜାଣିନୁ। ବରଣ ଗ୍ରାମ ଘୋଷଣା ହେଇଯାଇଛି, ସେଇଟା ବରଣଜ୍ୟୋତି କ'ଣ ଆପଣ ଜାଣିନାହାନ୍ତି? ବରଣଜ୍ୟୋତିରେ କ'ଣ କ'ଣ ଫାଇଦା ହୁଏ ମିଳିବା କଥା ଆପଣଙ୍କୁ ଆଜ୍ଞା କହିପାରିବେ? ବେଟର ଅଛି କି ଡାଟା ଆପଣଙ୍କ ପାଖରେ ବରଣଜ୍ୟୋତିରେ କ'ଣ କ'ଣ ସବୁ ସୁବିଧା ମିଳିବା କଥା? ହଁ ଠିକ୍ ଅଛି, କହିବି, ହଁ କୁହନ୍ତୁ। ତାପରେ ବରଣଜ୍ୟୋତି ଯୋଜନା ମାଧ୍ୟମରେ ପ୍ରତ୍ୟେକ ବୁଣାକାର ପରିବାରକୁ ଗୋଟିଏ ଫ୍ୟାନ୍, 3 ଇଲେକ୍ଟ୍ରିକ୍ ବଲ୍ବ, ଗୋଟିଏ ଇନଭର୍ଟର ଆଉ 5,000 ଟଙ୍କା ୱିଦାଉଟ୍ ଇଣ୍ଟରେଷ୍ଟ ଲୋନ୍ ଦିଆଯିବ। ଏଇଟା ତା'ର ଆପ୍ଲାଏ କରିବାର, ଯେଉଁମାନେ ଆପ୍ଲାଏ କରିବେ ତା'ର ଆପ୍ଲାଏ କରିବାର ଗୋଟେ ଫର୍ମାଟ୍ ଅଛି, ଯେଉଁମାନେ ଆପ୍ଲାଏ କରିବେ ସେମାନଙ୍କୁ ଦିଆଯିବ। କିନ୍ତୁ କିନ୍ତୁ ଏମାନେ ଜାଣିନାହାନ୍ତି ଯୋଜନା, କିଏ କ'ଣ ଅବଜେକ୍ସନ କରିବ କି ନହେଲେ ଲେଖିକି ଦବ, ଜଣେଇବି ଦିଆଯାଉନାହାନ୍ତି।
ନାଇଁ ଆପଣ ମାନେ କହିବାର କିଏ ଜାଣୁଥିବେ କି ନା ଶୁଣୁଥିବେ ଅଧିକାଂଶ ଲୋକ ଇଏ ଜାଣିପାରିବେନି ଅଛନ୍ତି କିଏ ଜାଣିଥିଲେ ବନ ଜ୍ୟୋତି ଯୋଜନା ଅଛି ଆପଣ କେହି ଜାଣିପାରିବେନି ଆପଣ ଏକା ସ୍ୱର ସମସ୍ତେ କୁହନ୍ତୁ ଜାଣିଥିଲେ କି ନାଇଁ କେହି ଜାଣି କେହି ଜାଣିନାହାନ୍ତି କର୍ମସଂସ୍ଥା ଯୋଜନା ଯଦି ଆପଣ ମାନେ ଅଞ୍ଚଳରେ ଆପଣ ମାନେ ନ ଜାଣିବେ ତାହେଲେ କେମିତି କାର୍ଯ୍ୟକାରୀ ହେବ ଆଜ୍ଞା ଯଦି ଆପଣ ମାନେ ନ ଜାଣିବେ ଯୋଜନା ବିଷୟରେ ତାହେଲେ ଆପଣ ମାନେ ଦାବି କେମିତି କରିବେ ଯେ ଆମ ପାଇଁ ଏଇ ଯୋଜନା ଅଛି ଆମକୁ ଦିଆଯାଉ ବାସ୍ ଆମେ ସେତିକି ଜାଣିପାରୁନୁ ଠିକ୍ ଅଛି ମୁଁ ଆସିବି ଆପଣଙ୍କ ପାଖରେ ପ୍ରିୟରଞ୍ଜନ ବାବୁ ଆସିବି ଆପଣଙ୍କ ପାଖରେ ପ୍ରିୟରଞ୍ଜନ ବାବୁ ଆପଣ ଅଛନ୍ତି ଶିଳ୍ପୀ ମହାସଂଘରେ ତ ଇଏ କମ୍ୟୁନିକେସନ୍ ଯେଉଁଟା ଆପଣ ପହଞ୍ଚିବା କଥା ଲୋକଙ୍କ ପାଖରେ ଯେଉଁ ଶିଳ୍ପୀ ହିସାବରେ ତ ଏମାନେ ଯାଉଛନ୍ତି ବୁଣାକାରମାନେ ଶିଳ୍ପୀ ପୁରା ଓଡ଼ିଶାରେ ଅଲ୍ ଓଡ଼ିଶାରେ ଆପଣଙ୍କ 40,000 ଲୋକ ଆପଣଙ୍କ ସଂଘରେ ଅଛନ୍ତି ତ ଏମାନେ କାହିଁକି ଜାଣିପାରୁନାହାନ୍ତି ଅସୁବିଧା କେଉଁଠି ରହୁଛି ମୁଁ ଆଉଥରେ ଭାଇ ଯେଉଁ କଥା କହିଲେ ସେ ବୟନ ଜ୍ୟୋତି ବିଷୟରେ ଆଉ ଟିକେ କହିବାକୁ ଚାହିଁବି ଆଉ ଟିକେ କ୍ଲାରିଫାଏ କରିଦେବି ଆପଣ ପଢ଼ିଥିବେ January 9 ପେପରରେ ବାହାରିଲା ଯେ ମୁଖ୍ୟମନ୍ତ୍ରୀଙ୍କର ବୁଣାକାରଙ୍କ ବିକାଶ ପାଇଁ ଯୁଗାନ୍ତକାରୀ ପଦକ୍ଷେପ ଯେମିତି ଚାଷୀମାନଙ୍କ ପାଇଁ କଲେ କାଳିଆ ଯୋଜନା ସେମିତି ସେଠି ଲେଖିଲେ ସ୍ପଷ୍ଟ ପଟକା ଲେଖିଲେ ଯେ ଏଇଟା ହେଉଛି ବଳିଆ ଯୋଜନା ଆଚ୍ଛା ଉପରେ ଲେଖିଲେ ହେଉଛି ଜୀବନଜ୍ୟୋତି ଆମର ଯେଉଁ ବୟନଜ୍ୟୋତି ଯୋଜନା ଲେଖିଲେ ସେ କ'ଣ ଲେଖିଛନ୍ତି ନା ପ୍ରତ୍ୟେକ ବୁଣାକାରକୁ ଦିଆଯିବ 2 LED ଟ୍ୟୁବ୍ଲାଇଟ୍ 35 ସିଲିଂ ପଙ୍ଖା 650 ଇନଭର୍ଟର ଆଉ ଏଇ ବାବଦକୁ ତାଙ୍କୁ ମିଳିବ 17,500 ପ୍ରତି ବୁଣାକାରକୁ ଦିଆଯିବ ପ୍ରତି ବୁଣାକାର ପରିବାର ହଁ ବୁଣାକାର ଏଇ ଯେଉଁ 17,500 ଏଇସବୁ ଜିନିଷ କିଣିବେ ଏବଂ ତା ତଳେ ପୁଣି ମଧ୍ୟ ଗୋଟେ ବିଜ୍ଞାପନ ଦେଲେ ଯେ ବଳିଆ ଯୋଜନା ବୋଲି ଲେଖିଲେ ସେ ପେପରରେ ମଧ୍ୟ ଲେଖା ବଡ଼ ବଡ଼ ବିଜ୍ଞାପନ ବାହାରିଥିଲା ଆପଣ ପଢ଼ିଥିବେ ହଁ ସେଥିରେ ଲେଖାଗଲା ଯେ ଆପଣ ବିନା ସୁଧରେ ଆପଣଙ୍କର କଞ୍ଚାମାଲ କିଣିବା ପାଇଁ ହେଉ ରଙ୍ଗ କରିବା ପାଇଁ ହେଉ ଆପଣଙ୍କୁ ବିନା ସୁଧରେ 50,000 ଦିଆଯିବ ଆଚ୍ଛା ଯାହାକି ଭାଇ କହୁଥିଲେ ଯେ ବ୍ୟାଙ୍କ କ'ଣ ତାଙ୍କୁ ମନା କରୁଛି ଯେ ବିନା ସୁଧ ନିଅ କିନ୍ତୁ ମୁଁ ଆଉ ଜଣେ ଅଧିକାରୀ ସହ କଥା ହେଉଛି ସେ କହିଲେ ଏପର୍ଯ୍ୟନ୍ତ ଏଇଟା କାର୍ଯ୍ୟକାରୀ ହେଇନାହିଁ ମାନେ ଜାନୁଆରୀ ମାସରୁ ଘୋଷଣା ହେଲା ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କେବେ 2022 January ମାସରେ ଘୋଷଣା କଲେ ତା ପୂର୍ବରୁ ତ ମୁଁ କହୁଥିଲି ଅଗଷ୍ଟ ମାସରେ ଆପଣ ଯେଉଁ କଥା କହୁଥିଲେ 27/8 ଅଗଷ୍ଟ ମାସରେ ଥରେ ଘୋଷଣା କଲେ ଯେ ବୁଣାକାରଙ୍କ ସହାୟତା ବୋଲି ଗୋଟେ ବଡ ବିଜ୍ଞାପନ 4-5 ଅଛି ଏଥିରେ ବି ଅଛି 50,000 ପର୍ଯ୍ୟନ୍ତ ବିନା ସୁଧରେ ଋଣ ମାନେ ବାରମ୍ବାର ଘୋଷଣା ହେଉଛି ମାନେ ପେପରରେ ଘୋଷଣା ହେଉଛି କିନ୍ତୁ ବୁଣାକାର ପାଖରେ ପହଞ୍ଚୁନାହିଁ ଏଇଠି ଯେଉଁ ବୁଣାକାର ଭାଇମାନେ କହୁଥିଲେ ଯେ ସେମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ ଯୋଜନା କ'ଣ ଅଛି ପ୍ରିୟରଞ୍ଜନ ବାବୁ ଆପଣ ଏଠି ଯୋଜନା ବିଷୟରେ ଗଣୁଥିଲେ ଯେ ଇଏ କେବଳ ଗୋଟେ ଏଇଟା ଗୋଟିଏ ଅଛି ବନଜ୍ୟୋତି ନା ଆହୁରି ମଧ୍ୟ କିଛି ବୁଣାକାରମାନଙ୍କ ପାଇଁ ଅଛି ଗୋଟେ ହେଇଥିଲା ଘୋଷଣା ଅଗଷ୍ଟ ମାସରେ ଜାନୁଆରୀ ମାସରେ ଘୋଷଣା ହେଲା ପୁଣି ଆଉ ଗୋଟେ ବନଜ୍ୟୋତି ଆଉ କିଛି ଅଛି ନା ଏତିକି ନା ଆମର ଶିଳ୍ପୀ ବୁଣାକାରମାନଙ୍କ ପାଇଁ ସରକାରଙ୍କର ଅନେକ ଯୋଜନା ଅଛି ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ଗୋଟେ ଅଫିସ୍ ଅଛି ଅଫିସରମାନେ ଅଧିକାରୀମାନେ ଅଛନ୍ତି କିନ୍ତୁ ଆପଣ ଏଠି ଦେଖନ୍ତୁ ଖାଲି ଗୋଟେ ଉଦାହରଣ ଆପଣ ଦେବି ଯେ ଏଠି ଗୋପାଳପୁର ଟସର ଲୁଗା ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ ଏଇଠୁ ମଧ୍ୟ ମାନେ ବହୁତ ମହାନ ମହାନ ନେତ୍ରୀ ଅଛନ୍ତି ଯେଉଁମାନେ ଏଇଠୁ ମଧ୍ୟ ତାଙ୍କ ଡିଜାଇନର ପଠାଇକି ତାଙ୍କର ଶାଢ଼ୀ ହେଠି ବୁଣୁଛନ୍ତି ଏବଂ ଆପଣ ଦେଖିଥିବେ ପାର୍ଲାମେଣ୍ଟରେ ମଧ୍ୟ ଗୋପାଳପୁର ଶାଢ଼ୀ ଲୋକ ପିନ୍ଧିକି ଭାଷଣ ମଧ୍ୟ ଦେଉଛନ୍ତି ବହୁତ ସାଂସଦ ଅଛନ୍ତି ମାନନୀୟ ମନ୍ତ୍ରୀ ମଧ୍ୟ ଅଛନ୍ତି ଏଠି ମଧ୍ୟ ଶାଢ଼ୀ ଯାଉଛି କିନ୍ତୁ ଆପଣ ଦେଖନ୍ତୁ ଏଠି ଯେତେ ଭାଇ ମୋର ବସିଛନ୍ତି ବା ମା' ମାନେ ବସିଛନ୍ତି କାହା ପାଖରେ ପାଟ ଶାଢ଼ୀ ଖଣ୍ଡେ ଅଛି କେହି ଖଣ୍ଡେ ପାଟ ଶାଢ଼ୀ ପିନ୍ଧିଛନ୍ତି କିନ୍ତୁ ଯେଉଁ ଭାଇମାନେ ତାଙ୍କ ଜିନିଷକୁ ନେଇ ବେପାର କରୁଛନ୍ତି ସେମାନଙ୍କ ଲମ୍ବା ଗାଡ଼ି କିନ୍ତୁ ମାଆ ହେଉଛି ଚିରା ଶାଢ଼ୀ ମାନେ ଏଇଟା ହେଉଛି ସବୁଠାରୁ ବଡ଼ ଦୁଃଖ ତ ଏ ଯୋଜନାଟା ହେଉଛି ଯେଉଁମାନେ ଯୋଜନା ପାଇଁ କାର୍ଯ୍ୟକାରୀ କରିବେ ସେମାନଙ୍କ ଲକ୍ଷାଧିକ ଦରମା କାହାର ଦରମା 60-70 କମ୍ ନାହିଁ କିନ୍ତୁ ଏଠି ତ କୌଣସି ଭାଇ 200-300 ଅଧିକ ରୋଜଗାର କରୁଛନ୍ତି ଯେଉଁମାନେ ଏବଂ ଆପଣ ଜାଣିକି ଆଶ୍ଚର୍ଯ୍ୟ ଏବେ ଏଠିକା ଗାଁ ଲୋକ ସବୁ ଏଠିକା ବୁଣା କାମ ଶାଢ଼ୀ ସୁରଟ ଗଲେଣି ଏମାନେ ବୁଣା କାମ ଛାଡ଼ିକି ଆପଣଙ୍କର ରାଜମିସ୍ତ୍ରୀ କାମ କଲେଣି ଅନ୍ୟ ବୃତ୍ତିକୁ ମଧ୍ୟ ଏମାନେ ବୃତ୍ତି ଛାଡ଼ିଲେଣି ଏଥିପାଇଁ କାରଣ କାମ ମିଳୁନି ଏ ମାଆଙ୍କୁ ପଚାରନ୍ତୁ ସେ ଦିନକୁ 70-80 ପାଉଥିବେ ନାହିଁ ସେ ସୂତା ବୁଣିକି ସେ ଭାଇମାନେ ବୁଣାବୁଣି କରିକି ଦିନକୁ 300 ମଧ୍ୟ ରୋଜଗାର ଠିକ୍ରେ କରିପାରୁନାହାନ୍ତି ଏବଂ ଏମାନେ ସମସ୍ତେ ଭୂମିହୀନ ଏମାନଙ୍କର ଚାଷବାସ କିଛି ନାହିଁ ଯେଉଁ କଥା କର୍ମଶାଳା କଥା କହୁଥିଲେ ଘର ଉପରେ ଘର ଏମାନେ ଯେଉଁ ଦାବି କରୁଛନ୍ତି ସରକାରଙ୍କ ନିୟମ ଅଛି ଯାହାର କୋଠାଘର ଖଣ୍ଡେ ଥିବ ଆଉ ତାକୁ ଆମେ କର୍ମଶାଳା ପାଇଁ ଆଉ ଖଣ୍ଡେ କୋଠାଘର ଦେବୁ ନାହିଁ କିନ୍ତୁ ଆଙ୍କର ଯେଉଁ କଥା ହେଉଛି ଚଳିବା ପାଇଁ ଆଉ କୌଣସି ଜାଗାରେ ଜମି ନାହିଁ ଛୋଟିଆ ଖଣ୍ଡେ ଜାଗା ଭାଇ ଭାଇ ଭାଗ ହେଇକି ତା ଆହୁରି ପୁଣି ଛୋଟ ହେଇଯାଇ ସେ ଜାଗାଟି ବହୁ କଷ୍ଟ କରି ସେମାନେ କୋଠାଘର ଖଣ୍ଡେ କରିଛନ୍ତି ମାନେ ତାଙ୍କ ଜୀବନ ସମସ୍ତ ସଞ୍ଚୟ ସାରି କୋଠାଘର ଖଣ୍ଡେ କରିଛନ୍ତି ତେଣୁ ଆଉ ଯଦି କର୍ମଶାଳା ତାଙ୍କୁ ମିଳିବ ତାହେଲେ ଆଉ ଜାଗା କେଉଁଠି ସେମାନେ କର୍ମଶାଳା କରିବେ ସେଇଥିପାଇଁ ସେମାନେ କହୁଛନ୍ତି ଆମ ଘର ଉପରେ ଆଉ ଖଣ୍ଡେ ଘର କରାଇ ଦିଅ ଏ ନିୟମକୁ ପରିବର୍ତ୍ତନ କର ନାଇଁ ସରକାରଙ୍କ ଯୋଜନାରେ ଅଛି ଯେ ହାଉସ୍ କମ୍ ୱାର୍କସେଡ୍ ଆଜ୍ଞା ତା ମାନେ କ'ଣ ମାନେ ଯେଉଁଠି ରହିବେ ହାଉସ୍ କମ୍ ୱାର୍କସେଡ୍ ସେଠି କାମ କରିବା ପାଇଁ ବ୍ୟବସ୍ଥା ମଧ୍ୟ କାମ କରିବେ ହେଉଛି କିଛିଟା ତେଣୁ ଆଙ୍କର ଯେହେତୁ ଜାଗା ନାହିଁ ଯେଉଁ କଥା କହିଲେ ଯେ ଆମେ ମାନେ ଶୌଚ କରିବା ପାଇଁ ମଧ୍ୟ ତାଙ୍କ ପାଖରେ ଗୋଟେ ଜାଗା ନାହିଁ ତେଣୁ ଯେଉଁ ଛୋଟିଆ ଘର ଖଣ୍ଡେ ସେମାନେ କରିଛନ୍ତି ସେ ଘର ଉପରେ ଆଉ ଗୋଟେ ଘର କଲେ ସେମାନେ ସେଠି କର୍ମଶାଳା କରିପାରିବେ ରହିବି ପାରିବେ ବୁଣାବୁଣି କରିପାରିବେ ଆଉ ଗୋଟେ କଥା ଆପଣ ପଚାରୁଥିଲେ ଯେ ଏଇ ଯେଉଁ ଏତେ ସବୁ ଯୋଜନା ହେଉଛି କାହିଁକି ଲୋକମାନେ ଜାଣିପାରୁନାହାନ୍ତି ତ ଏଇଟାକୁ ମଧ୍ୟ ଓଡ଼ିଶା ଶିଳ୍ପୀ ମହାସଂଘ ଅନୁଭବ କରିଥିଲା 2017 ସେପ୍ଟେମ୍ବର ମାସରେ ଆପଣ ଜାଣିଥିବେ ଯେ ଏ କ୍ଷେତ୍ର ଗୋଟେ ହେଉଛି ଆକୁ ପ୍ରୋତ୍ସାହନ ଜରୁରୀ ଅଛି ଇଏ କ୍ଷେତ୍ର ମିଲ୍ ମାଲିକମାନଙ୍କ ସହିତ କେବେ ହେଲେ ମାନେ କମ୍ପିଟ୍ କରିପାରିବେ ନାହିଁ ତେଣୁ ଆକୁ ସବୁବେଳେ ପ୍ରୋତ୍ସାହନ ମାନେ ଆକୁ କ'ଣ କହିବା
ଯେମିତି ଗୋଟେ ଲତା ଗଛ ବଢ଼ିବା ପାଇଁ ତାକୁ ସବୁବେଳେ ଗୋଟେ ଦରକାର ମଞ୍ଚା, ନହେଲେ ସେ ବଢ଼ିପାରିବନି, ଫଳ ଠିକ୍ ହେବ ନାହିଁ। ତ ଏଇ ଯେଉଁ ବୁଣାକାର ଶିଳ୍ପୀମାନଙ୍କ ପାଇଁ ସବୁବେଳେ ପ୍ରୋତ୍ସାହନର ଆବଶ୍ୟକତା ଅଛି, କିନ୍ତୁ କଲେ କ'ଣ, ଏ କ୍ଷେତ୍ରରେ କୌଣସି ଟ୍ୟାକ୍ସ ନଥିଲା। 2017 ବେଳକୁ କେନ୍ଦ୍ର ସରକାର GST ଲଗାଇଦେଲେ ଶିଳ୍ପୀ ବୁଣାକାର କ୍ଷେତ୍ରରେ, ଯାହାକୁ ନେଇକି ଏମାନେ ମାନେ ବହୁତ ହନ୍ତସନ୍ତ ହେଉଛନ୍ତି। କାରଣ ଆପଣ ଜାଣିଛନ୍ତି ଲିଟ୍ରେସି ରେଟ୍ ଏ କ୍ଷେତ୍ରରେ ଏତେ ନାହିଁ, ଏମାନେ GST ଭଳିଆ ଗୋଟେ ଜଟିଳ ପ୍ରକ୍ରିୟାରେ ସାମିଲ ହେବା ବହୁତ କଷ୍ଟ, ଇଏ ଗୋଟେ କଥା ଗଲା। ତାପରେ ଆମେ ଏଇ କଥା ଅନୁଭବ କଲୁ ଯେ ଏମାନଙ୍କ ପାଖରେ କେମିତି ହେଉଛି ଏ ତଥ୍ୟ ସବୁ ପହଞ୍ଚିବ, କେନ୍ଦ୍ର ସରକାର କ'ଣ କରୁଛନ୍ତି, ରାଜ୍ୟ ସରକାର କ'ଣ କରୁଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରିକି ଗୋଟେ କଲୁ ରାଜ୍ୟ ହସ୍ତତନ୍ତ ଓ ହସ୍ତଶିଳ୍ପ ବିକାଶ ଉନ୍ନୟନ ପରିଷଦ, ଯାହାକୁ 2018 ମସିହା March 22 ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ, ଯାହାର 19 ଶିଳ୍ପୀ ବୁଣାକାର ସଦସ୍ୟ ରହିଲେ। କିନ୍ତୁ 2019 ମସିହାରେ ଯେତେବେଳେ ମେ ମାସରେ ନୂଆ ସରକାର ଆସିଲା, ତାକୁ ତୁରନ୍ତ ସେମାନେ ବନ୍ଦ କରିଦେଲେ। କାହିଁକି ସେଇ ଯେଉଁ ପରିଷଦ ହେଇଥିଲା ଏଇଥିପାଇଁ ଯେ ସେଥିରେ ଆମର ବୁଣାକାର ଶିଳ୍ପୀମାନଙ୍କ ପ୍ରତିନିଧିତ୍ୱ ରହିବ, କ'ଣ ସରକାର କରୁଛନ୍ତି ତାକୁ ପ୍ରଶ୍ନ ସେମାନେ ପଚାରିପାରିବେ, ବା ଆଙ୍କ କ୍ଷେତ୍ରରେ କ'ଣ ସମସ୍ୟା ରହୁଛି ଗ୍ରାଉଣ୍ଡ ଲେବୁଲରେ ଗ୍ରାସ ରୁଟ୍ ଲେବୁଲରେ ସେମାନେ ସରକାରକୁ ଜଣାଇପାରିବେ। କାରଣ ସେଇଟା କିଛି ଅଫିସରମାନଙ୍କର ବା ନେତାଙ୍କର ଏହା ହଜମ ହେଲାନି, ବନ୍ଦ ହେଲା। ହଁ, ତା ବନ୍ଦ କରିଦେଲେ 2019 ମସିହାରେ ବନ୍ଦ କରିଦେଇଛନ୍ତି। ଆଚ୍ଛା, ନୂଆ ସରକାର ସେଟା ବନ୍ଦ କରିଦେଲେ। ସେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କଲେ ନୂଆ ସରକାର କ'ଣ, ସେଇ ସରକାର ତ ଚାଲିଛି 22 ବର୍ଷ। ହଁ, ସେ ଯେତେବେଳେ ଆସିଲେ ବନ୍ଦ କରିଦେଲେ ତାଙ୍କୁ ମାନେ ଆଉ ଗୋଟେ ସରକାରଙ୍କର ଆଉ ଗୋଟେ ପାଳି ଯେତେବେଳେ ଆରମ୍ଭ ହେଲା ବନ୍ଦ ହେଇଗଲା। ଖାଲି ସେତିକି ନୁହେଁ, 20 କୋଟି ଟଙ୍କା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିଲେ ଯେ ବୁଣାକାର ଶିଳ୍ପୀ କ୍ଷେତ୍ରରେ ଖର୍ଚ୍ଚ ହେବା ପାଇଁ, ତାକୁ ମଧ୍ୟ ଟଙ୍କାଟେ ଖର୍ଚ୍ଚ କରିଦେଲେନି, ଏବଂ ଚକ୍ରାନ୍ତ କରିକି ପରିଷଦର ନା ଅଫିସ୍ ଦେଲେ ନା ତାଙ୍କର କର୍ମଚାରୀ ଦେଲେ, ଏମିତି କରିକି ତାକୁ ପୁରା ମାନେ ଅବସ୍ଥା ତାର। ଆମ ପାଖରେ ତ ଶାସକ ଦଳର କେହି ନାହାନ୍ତି, ଆପଣ ଯେଉଁ କଥା କହୁଛନ୍ତି ସାଙ୍ଘାତିକ କଥା, ଯଦି ଗୋଟିଏ ସରକାର ପୁଣି ଆଉ ଗୋଟେ ପାଳିକି ଆସିଲା ପରେ ପୂର୍ବ କଥା କହିଥିବା କଥାକୁ ପାଳନ କଲେ ନାହିଁ, 20 କୋଟି ଘୋଷଣା ହେଲା, 20 କୋଟି କାର୍ଯ୍ୟକାରୀ ହେଲାନି, ଏଇଠି 30 କୋଟି ଘୋଷଣା ହେଲା, 30 କୋଟି କାର୍ଯ୍ୟକାରୀ ହେଲାନି, ତାର ଉତ୍ତର କିଏ ଦେବ? ସରକାରଙ୍କର କର୍ମଚାରୀ ଦେବେ ନହେଲେ ସରକାରୀ ଦଳର ଲୋକ ଦେବେ? ଆମ ପାଖରେ ନା କର୍ମଚାରୀ ଅଛନ୍ତି ନା ଏଇଠି ସରକାରୀ ଦଳର କେହି ଆସିନାହାନ୍ତି, ଏଇଥିପାଇଁ ଆସିନାହାନ୍ତି, ବୋଧହୁଏ ଉତ୍ତର ଦେବାକୁ ପଡ଼ିବ। ଆମେ ଡାକିଥିଲୁ ମହାପଞ୍ଚାୟତରେ, ଯେହେତୁ ସରକାରୀ ଦଳ ବା ଶାସକ ଦଳକୁ ସବୁବେଳେ ଉତ୍ତର ଦେବାକୁ ପଡ଼େ, ଏଇଠି ଉତ୍ତର ଦେବାକୁ ପଡ଼ିବ ବୋଲି ବୋଧହୁଏ ସେମାନେ ଆସିନାହାନ୍ତି। ସେଇଠି ମଧ୍ୟ ଆଉ ଗୋଟେ କଥା କହିବାକୁ ଚାହିଁବି ଶାନ୍ତିଭୂଷଣ, ଯେ 2019 March 5 ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ, TV ମଧ୍ୟ ସ୍କ୍ରଲ ଆସିଲା, ପେପରରେ ଆସିଲା, ଯେ ଆମେ ଶିଳ୍ପୀ ବୁଣାକାରଙ୍କର ଯେଉଁ ମାସିକ ଆର୍ଥିକ ସହାୟତା ରାଶି ଅଛି, ବୁଣାକାର ମାତ୍ର 500 ପାଉଛି, ଏଠି ମଧୁବାବୁ ଯୋଜନାରେ 500 ମିଳୁଥିଲା ବେଳେ ବୁଣାକାର ପେନ୍ସନ୍ ଯୋଜନା ମାତ୍ର 500 ଅଛି ମିଳୁଛି ସମସ୍ତଙ୍କୁ, ଯଦି ସ୍ୱାମୀ ପାଉଛି ସ୍ତ୍ରୀ ପାଉନି। ଆଚ୍ଛା, ଏଇଟା ଗୋଟେ ସମସ୍ୟା ହେଉଥିଲା ଆପଣ କହୁଥିଲେ, ସ୍ୱାମୀ ପାଉଛି ସ୍ତ୍ରୀ ପାଉନି, ତାହେଲେ ଇଏ କ'ଣ ତାର ଅର୍ଥ ହେଲା? ଯଦି ସେଠି ମଧୁବାବୁ ସ୍କିମ୍ରେ 500 ହେଲା, ତାହେଲେ ସ୍ୱତନ୍ତ୍ର ବୁଣାକାରମାନଙ୍କ ଯେଉଁ ପେନ୍ସନ୍ ସ୍କିମ୍, ସେଥିରେ ସେମାନେ ଅଧିକ କ'ଣ ପାଇଲେ, ଅଧିକ କ'ଣ ଏଥିରେ ହେଲା? ତେଣୁ ଆମେ ସେଥିରେ ଦାବି କରିଥିଲୁ ଯେ ପ୍ରତି ଶିଳ୍ପୀ ବୁଣାକାରଙ୍କୁ, ଆପଣ ଯେଉଁମାନଙ୍କର ବୟସ 50 ବର୍ଷରୁ ଅଧିକ ହୋଇଗଲାଣି, କଳାକାର ପାଉଛନ୍ତି, ତ ଆଙ୍କୁ ମଧ୍ୟ 3000 ଦିଆଯାଉ। ଆଚ୍ଛା, ସେସବୁ ଆମେ କହିଲୁ ଯେ 3000 ନ ଦେଇପାରୁଛନ୍ତି, କଳାକାର ଭଳିଆ 1200 ଦିଅନ୍ତୁ ତାଙ୍କୁ। 2019 March 5 ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ଆଜ୍ଞା କଲେ ନାହିଁ। ତେଣୁ ଯେଉଁ କଥା ଆପଣ କହୁଥିଲେ ଯେ ଘୋଷଣା ବହୁତ ହେଉଛି, ଘୋଷଣା ଘୋଷଣା ରହୁଛି, କାର୍ଯ୍ୟକାରୀ କରିବାକୁ ନାହିଁ, କାହାକୁ ଦୁଃଖ କହିବା? ଦୁଃଖ କାହାକୁ କହିବା? ଯଦି ଆମକୁ ଭୋଟ୍ ଦିଆଯାଇଛି ସେମାନଙ୍କୁ ଦୁଃଖ କହିହେବ? ଯେ ଆପଣମାନେ ଯାହାକୁ ଭୋଟ୍ ଦେଇଛନ୍ତି ଆପଣ ଦୁଃଖ ସୁଖରେ ସେ ଭାଗିଦାର ହେବେ ନା ହେବେ ନାହିଁ? ଆପଣମାନେ ଯାହାକୁ ବାଛିଛନ୍ତି ଆପଣଙ୍କର ଦୁଃଖ ସୁଖରେ ସେ ଭାଗିଦାର ହେବେ? ଆପଣ ତାଙ୍କୁ କହିବେ ଯେ ଆପଣମାନେ ଏଇଆ କହିଥିଲେ, ସରକାର ଏଇଆ କହିଥିଲେ, ଆମକୁ ଏଇଆ କଲେ ନାହିଁ? ମାଉସୀ, ଆପଣ ଠିଆ କୁହନ୍ତୁ, କ'ଣ କ'ଣ ସମସ୍ୟା ଆପଣ ଭୋଗୁଛନ୍ତି? ନାହିଁ, ଆମର ସେମିତି ଜାଗା ଅଳ୍ପ, ଘର ନାହିଁ, ବକରେ ବକରେ ଘର, ତନ୍ତ ବନ୍ଦ ପକେଇବାକୁ ଅସୁବିଧା ହେଉଛି ଆଉ କ'ଣ। ଗୋଟେ ବଖରା ଘରେ ଆପଣ କରିପାରୁଛନ୍ତି ସବୁ କାମ? ହଁ, ଗୋଟେ ବଖରାରେ ଆଉ ଉପରକୁ ଉଠାନ୍ତୁ, ଏଇଟା ଆଉ ଟିକେ ଉପରକୁ ଉଠାନ୍ତୁ। 3 ଜଣ ପୁଅ ଆଉ ତନ୍ତ ଡ୍ରେସ୍ ଦେଇ ସେ ପାଇନାହିଁ, ପାଇନାହିଁ ଘର ପାଖରେ, ଉପର ଘର ହେଲେ ସରକାର କହିଛନ୍ତି ଦେବେ, ମାନେ ଆପଣଙ୍କ ଘର ସହିତ ୱାର୍କସେଡ୍ ମାନେ ଯେଉଁଠି କାମ କରିବେ ତା ପାଇଁ ବ୍ୟବସ୍ଥା କରିଦେବେ। ଏଇଟା 3000 ପରିବାରକୁ ଆଗ ଦେବେ ବୋଲି କହିଛନ୍ତି, ଗତ ବର୍ଷ କହିଥିଲେ। ଆପଣ ଗାଁରେ କିଏ ପାଇଛନ୍ତି ନା କିଏ ପାଇନାହାନ୍ତି? କିଏ ପାଇନାହାନ୍ତି? ସରକାର ଏକଥା ମଧ୍ୟ କହିଥିଲେ ଯେ ଯାହା ମୁଁ କହିଥିଲି ପୂର୍ବେ, ଉତ୍ପାଦନ ସାମଗ୍ରୀ ଆପଣ ଯେଉଁ ଲୁଗା ବୁଣୁଛନ୍ତି ତାକୁ ରଖିବା ପାଇଁ ଗୋଦାମ ଘର ଦେବେ, ବିକ୍ରୟ କେନ୍ଦ୍ର କରିଦେବେ, କରିଛନ୍ତି? ଏଇଠି କରିଛନ୍ତି, ଯାହା ଏଇଠି ଆଗ ଗୌତମ ବାବୁ କହୁଥିଲେ ତାଙ୍କ ସମୟରେ ଯେତେବେଳେ ହେଇଥିଲା, ସିଏ ଏବେ ଭୂତ କୋଟି ହେଇଯାଇଛି ନା, ତରଭୁଜ ବି ବିକ୍ରି ହେଉଛି ସେଠି, ତରଭୁଜ ବିକ୍ରି ହେଉଛି। ମଉସା, ଆପଣ ଟିକେ କହିଲେ ଆପଣଙ୍କ ଯେତେବେଳେ ଏବେ ତ ଆପଣ କରୁଛନ୍ତି ନା କରୁନାହାନ୍ତି, ଆପଣଙ୍କ ଘର ଚାଲିଛି, କୁହନ୍ତୁ ଟିକେ। ମାଉସୀ ଆପଣ କହିବେ ମଉସା କହିସାରନ୍ତୁ, କହିବେ ଠିଆ ହିଁ କୁହନ୍ତୁ। ହଁ, ଏବେ ଠିଆ ହିଁ କୁହନ୍ତୁ। ଏ ଆଜ୍ଞା କହୁଥିଲେ ଗୌତମ ବାବୁ, ସେତେବେଳେ ଜିଲ୍ଲା ପରିଷଦ ଥିଲେ, ସେତେବେଳେ ସଭାପତି, ସେତେବେଳେ କରିଥିଲେ ବିକ୍ରୟ କେନ୍ଦ୍ର ଉପଲବ୍ଧି କରୁଛନ୍ତି, ରୋଡ଼ରେ ଗଲାବେଳେ ଷଣ୍ଢ ଶୋଉଛନ୍ତି ବା ତରଭୁଜ ଦେବେ, ଆଉ ଆମେ ଅଧିକ କ'ଣ କହିବୁ? ଆପଣର ରୋପିବା ଗଛ କି ପ୍ରକାର ଅବସ୍ଥାରେ ଅଛନ୍ତି ଆପଣ ନିଜେ ଅନୁଭବ କରିପାରୁଛନ୍ତି, ଆମେ ଅଧିକ କହିକିରି ଆପଣଙ୍କୁ ଇଏ ବାବଦରେ ସବୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ସେ ବିଷୟ କଥା ମାନୁ, ଲକ୍ଷ ଲକ୍ଷ ଟଙ୍କା ହଜା ପ୍ରକଳ୍ପ ତ ମାଳକୁ ମାଳ, ଆଉ କାମ ସରକାର ଦଳ ଥିଲେ, ସରକାର ଦଳରେ ଥିଲେ, ସରକାରୀ ଦଳରେ ଥିଲେ ବୋଲି ଖର୍ଚ୍ଚ କରିଦେଲେ, ଏବେ ସେ ବିରୋଧୀ ଦଳ ଅଛନ୍ତି ସେଥିପାଇଁ କହୁଛନ୍ତି ଯେ ହେଉନି। ବର୍ତ୍ତମାନ ଯେଉଁ ଅଫିସରଙ୍କୁ ବା ଯାହାକୁ ଭୋଟ ଦେଇଛୁ ତାଙ୍କ ପାଖକୁ ଆଉ ଆଜ୍ଞା ମୁହଁ ଖୋଲିବା ପାଇଁ ଇଚ୍ଛା ହେଉନି, କାହିଁକି ସେମାନେ କହୁଛନ୍ତି ଦେଖିବା ଆସିବୁ କରିଦେବା, ଆସିଛ ନାହିଁ ଆଉ
ଆଉ ପତ୍ର ପତ୍ରିକାରେ ନ୍ୟୁଜ୍ରେ କ'ଣ ଦେଖାଯାଉନି। ଆଚ୍ଛା ଆପଣଙ୍କୁ ଯାହାକୁ ସବୁ ଭୋଟ ଦେଇଥିଲେ ସେ କେବେ ଆପଣ ଗାଁକୁ ଆସି ଆପଣ ଦୁଃଖ କଥା ପଚାରିଛନ୍ତି? ଭୋଟ ତ ପାଇଲେ ସେ ରହିଲା, ଆସିଲେଣି କ'ଣ ଆଉ? ଆପଣଙ୍କ MLA ହୁଅନ୍ତୁ MLA ପାଖକୁ ତ ଗଲା, ଆମ ସାଧାରଣ ଲୋକ ବୁଣାକାର ଲୋକ କର୍ମଜୀବୀ ଛାଡ଼ିକି ଆମେ ଆଉ ଆପଣ ଯାଇପାରିବେନି MLA ପାଖକୁ? MLAକୁ ଭେଟିପାରିବେ ନାହିଁ? କାହିଁ ଭେଟିପାରିବେନି? ଆପଣ ତ ଭୋଟ ଦେଇଛନ୍ତି। ହଁ ଭେଟିମୁ, ଆପଣ ଭୋଟ ନେଇଛନ୍ତି, ଆମେ ଗଲାବେଳକୁ ଆପଣଙ୍କ ଇଏକୁ ଆପଣ ଏସିରେ ଥିବେ କେଉଁ ଦିଲ୍ଲୀରେ ଥିବେ, ହଁ ଭେଟିପାରୁନାହାନ୍ତି ନା? ଆପଣଙ୍କ ଦୁଃଖ କଥା, ଆପଣ ଗାଁର ଯେଉଁ ସମସ୍ୟା କଥା କେବେ ଆପଣ ଜଣେଇଲେଣି? ନା ଜଣେଇବେ, ଭେଟିପାରୁନାହାନ୍ତି ନା? ଭାଇ ଆପଣ ଟିକିଏ ଠିଆ କହୁନାହାନ୍ତି, ଯାହା ଯାହା ସମସ୍ୟା ଅଛି ସମସ୍ୟା ସମାଧାନ କରିବ କି? ପ୍ରଶାସନ କରିବ, ସରକାରୀ ଦଳର ନେତାମାନେ କରିବେ, ଏଇଠୁ ଆପଣଙ୍କ ଯାଜପୁର ଜିଲ୍ଲାରେ ଏଠି ପ୍ରଭାବଶାଳୀ ନେତା ସବୁ ଅଛନ୍ତି, ଆପଣ ଦୁଃଖ କଥା ସେମାନେ ଜାଣିପାରୁନାହାନ୍ତି ନା ଜାଣୁଛନ୍ତି ଚୁପଚାପ ରହୁଛନ୍ତି? ଗତ ବର୍ଷ ତ ଆମେ ପଦଯାତ୍ରାରେ ବାହାରିଥିଲୁ, ହଁ ସେଥିରେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଆମର ପ୍ରିୟ ଯାଜପୁରର ବଳବନ୍ତ ରାୟ, ମାନ୍ୟବର ବିଧାୟକ ନା କିଏ ନାଇଁ ନାଇଁ ଆମ ଯାଜପୁରର ପ୍ରଣବ ପ୍ରକାଶ ଦାସ, ହଁ ସିଏ କହିଥିଲେ ଯେ ପଦଯାତ୍ରା କରନି, ପଦଯାତ୍ରାରେ ଆପଣ ଯାଆନ୍ତୁ ନାହିଁ, ଆମେ ଆପଣଙ୍କର ଦୁଃଖ ଶୁଣିବୁ, ହଁ ଆମର କିଛି ଲୋକଙ୍କୁ ଡାକିକି ନେଇ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣଙ୍କର ସବୁ ଦୁଃଖ ଆମେ ବୁଝିବୁ। କେବେ ଏଇଟା ଆମେ ଯାଇଥିଲୁ? ଗତ ବର୍ଷ ବର୍ଷେ ହେଇଗଲା, ହେଲା କିଛି ବର୍ଷେ ପାଖାପାଖି ହେଇଗଲାଣି, ତେବେ ବର୍ଷେ ହେଇନାହିଁ କିନ୍ତୁ ଏପର୍ଯ୍ୟନ୍ତ କେବଳ ଆମକୁ ବନ୍ୟା ସହାୟତା ମିଳିଛି। ଆଚ୍ଛା ବନ୍ୟାରେ ଘର ଦ୍ୱାରା ଭାଙ୍ଗି ଯାଇଥିଲା ଆପଣଙ୍କର? ଆଜ୍ଞା। ଆଚ୍ଛା ସେଇ ସହାୟତା କେବେ ମିଳିଛି? ବନ୍ୟା ସହାୟତା ଆମକୁ 4,100 ଲେଖା ଆମକୁ ଘୋଷଣା କରିଥିଲେ, ସେଇଟା କିଛି ଲୋକଙ୍କୁ ଦେଇଥିଲେ କିଛି ଲୋକଙ୍କୁ ଦେଇନଥିଲେ, ତାହା ପୂରଣ କରିଛନ୍ତି, କେବଳ ସେ ଗୋଟିଏ ପ୍ରତିଶ୍ରୁତି ପୂରଣ କରିଛନ୍ତି। ଆଉ ଯେଉଁ ଏବେ ମୁଁ ପଢ଼ିଲି ଗୋଟି ଗୋଟି କରି ଯେ ବୁଣାକାର ପାଇଁ ପ୍ୟାକେଜ୍, ଏଥିରେ ଗୋପାଳପୁରର କେଉଁଟା ଫୁଲଫିଲ୍ କରିଛନ୍ତି, କେଉଁ ଲୋକଟା ମାନେ କେଉଁ ଲୋକ ପାଇଛି 50,000 ତ ସୁଧ କଥା ସେଠି? 50,000 ଯୋଗ୍ୟ ହିତାଧିକାରୀ ଚୟନ ଏପର୍ଯ୍ୟନ୍ତ ସରି ନାହିଁ, ମାନେ ଏପଟେ ଚିହ୍ନଟ ହେଇନାହାନ୍ତି? ନାହିଁ, ଯେଉଁ କିଛି ଲୋକଙ୍କୁ ଅବଶ୍ୟ ଚିହ୍ନଟ କରିଛନ୍ତି, କିଛି ଲୋକଙ୍କୁ ଦେଇଛନ୍ତି, ତାହା ଏମିତି ଏପରିକି କହିବାକୁ ଗଲେ 10% ଲୋକଙ୍କୁ ବି ମିଳିନାହିଁ। ତା ପୁଣି ବିନା ସୁଧ ନୁହଁ? ବିନା ସୁଧ ନୁହେଁ, ସୁଧ ସହିତ 10% ପାଇଛନ୍ତି? ଆଜ୍ଞା। ଯେଉଁ ଆଜ୍ଞା କହୁଥିଲେ ସିଏ ତାଙ୍କ ଭିତରୁ ଜଣେ? ଆଜ୍ଞା। ଆଚ୍ଛା ଆଉ ଯେଉଁଗୁଡ଼ାକ ମୁଁ ପଢ଼ିଲି, ଧର ଉତ୍ପାଦନ ସାମଗ୍ରୀ ରଖିବା ପାଇଁ CFC ଗୋଦାମ ବିକ୍ରୟ କେନ୍ଦ୍ର ହେଇଛି, ଏପର୍ଯ୍ୟନ୍ତ କୌଣସି କ୍ଲଷ୍ଟର 4 କରିବେ ବୋଲି ସରକାର କହୁଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଗୋଟିଏ ବି କ୍ଲଷ୍ଟର ଜିଗାର ମାନେ ଜାଗା ଚିହ୍ନଟ କରିକି ଯଦିଓ ଯାଇଛନ୍ତି, ଏପର୍ଯ୍ୟନ୍ତ ମାଟି ମୁଠାଇ ବି ସେଠାରେ ପଡ଼େ ନାହିଁ। ଯୋଗ୍ୟ ବୁଣାକାର ପରିବାରକୁ ଅଗ୍ରାଧିକାର ଭିତରେ ବାସଗୃହ ମାନେ ମିଳିଛି କାହାକୁ? ମାନେ ବୁଣାକାର ପରିବାରକୁ ବାସଗୃହ ଆବାସ ଯୋଜନାରେ? ବୁଣାକାର ଯୋଜନାରେ କର୍ମଶାଳା ଯଦିଓ କିଛି ଲୋକଙ୍କୁ ମିଳିଛି, କିନ୍ତୁ କର୍ମଶାଳା ଗୋଟିଏ ବଖରା, ସିଏ ଗୋଟିଏ ବଖରାରେ ସେ ପରିବାର ସହିତ ରହୁଛନ୍ତି। ଆଚ୍ଛା କିନ୍ତୁ ତନ୍ତ ଖଣ୍ଡେ ପକେଇବା ପାଇଁ କର୍ମଶାଳା ସେଟା ବି ଅଛି, ମାନେ 3,000 ବୁଣାକାର ପରିବାରକୁ ପ୍ରାଥମିକତା ଭିତରେ ହାଉସ୍ କମ୍ ୱାର୍କସେଡ୍ ଘର ରହିବା ପାଇଁ ଦିଆହେବ, ତା ସହିତ ସେଥିରେ ଥିବ କାମ କରିବା ପାଇଁ ଯେଉଁଟା ଆପଣ ସେଇଟା ହେଇପାରୁନି ଆଜ୍ଞା। ସେ ଯେଉଁ ବଖରେ ଘରେ ଦେଉଛନ୍ତି ସେ ଗୋଟିଏ ବଖରା ସେମାନେ କେବଳ ରହୁଛନ୍ତି, ତନ୍ତ ପକେଇବା ପାଇଁ ଜାଗାଟି ଜାଗା ନାହିଁ। ତାହେଲେ ଆଉ ଯେଉଁ ଗୋଟେ କଥା ରହିଲା, ଧର 15,000 ଲୁମ୍ପିଟ୍କୁ କଂକ୍ରିଟ୍, ଏଇଟା ଆପଣଙ୍କ ଅଞ୍ଚଳ ପାଇଁ ନୁହଁ? ଏଇଟା ଆମ ଅଞ୍ଚଳ, ସେଇଟା ହେଉଛି ପାଇଁ ନୁହେଁ, ପଶ୍ଚିମ ଓଡ଼ିଶା ପାଇଁ। ଆଜ୍ଞା। ଆଉ ଗୋଦାମ ଘର ବିକ୍ରୟ କେନ୍ଦ୍ର ବି ନାହିଁ? ଗୋଦାମ ଘର ବିକ୍ରୟ କେନ୍ଦ୍ର ନାହିଁ, ତନ୍ତ ଆଉ ଆମର ଯେଉଁ ସରଞ୍ଜାମ ଏସବୁ ମଧ୍ୟ ଚିଠା ପ୍ରସ୍ତୁତ ହୋଇ ରହିଛି, କିନ୍ତୁ ଏପର୍ଯ୍ୟନ୍ତ ଲୋକଙ୍କୁ ମିଳୁନାହିଁ। ଆଚ୍ଛା ଆଉ ମଉସା ଭାଇନା କହିବେ ଆପଣ କହୁନାହାନ୍ତି, ଗ୍ରାମକୁ ଗୋଟିଏ ରାସ୍ତା ମଧ୍ୟ ନାହିଁ ଆଜି ପର୍ଯ୍ୟନ୍ତ କେଉଁଠି? ଆଜ୍ଞା ପ୍ରିୟରଞ୍ଜନ ବାବୁ କହୁଥିଲେ ଯେ ଆପଣଙ୍କର ଏଇଟା ହେଉଛି ବୟନ ଗ୍ରାମ ଘୋଷଣା ହେଲା, କିନ୍ତୁ କେଉଁଠି ଲେଖା ହେଲା ନାହିଁ? ଯେମିତି ନାହିଁ ଗୋଟିଏ ଯେମିତି ଲେଖା ହେଇଛି ସେମିତି କିଛି ଲେଖା ନାହିଁ କୌଣସି ଗୋପାଳପୁରୀ ବସ୍ତ୍ରାଳୟ ଗୋଟିଏ ଗୋଦାମ ଘର ଦରକାର, ଯାହା ଏପର୍ଯ୍ୟନ୍ତ ହେଇପାରୁନାହିଁ। ଠିକ୍ ଅଛି, ମୁଁ ଆସିବି ଆପଣଙ୍କ ପାଖକୁ। ଆଉ ଯଦି ଯିଏ କହିବେ ଆଜ୍ଞା କୁହନ୍ତୁ କ'ଣ ସବୁ ସମସ୍ୟା ଆପଣ ଫେସ୍ କରୁଛନ୍ତି, ଆଉ ଜନପ୍ରତିନିଧି ଯେମିତିକି ଆଜ୍ଞା କହୁଥିଲେ ଯେ ଗତ ବର୍ଷ ଆପଣମାନେ ପଦଯାତ୍ରା ବାହାରିଥିଲେ କିନ୍ତୁ ଆପଣଙ୍କୁ ଅଟକେଇ ଦିଆଗଲା, ଯେ ଯାହା ଯାହା ଡିମାଣ୍ଡ ଅଛି ଫୁଲଫିଲ୍ ହେବ, ହେଲା ନାହିଁ? କିଛି ହେଇନି, ଆପଣମାନେ ବିଭିନ୍ନ ସମୟରେ ମିଟିଂ କରିକି ସରକାରଙ୍କ ଉପରେ ବା ପ୍ରଶାସନ ଉପରେ ଚାପ ସୃଷ୍ଟି କରୁଛନ୍ତି ଯେ ଆମ ଡିମାଣ୍ଡ ଫୁଲଫିଲ୍ କର, ସେଗୁଡ଼ା କିଛି ସେ ଶୁଣୁନାହାନ୍ତି। ଆଚ୍ଛା ଗଲା ବର୍ଷ ଆମେ ପାଇଲୁନ, ବିକ୍ରି କରିପାରିଲୁନ, ପଇସା ପତ୍ର ପାଇଲୁ ନାହିଁ, ତେଣୁକରି ବୈନିକାର ଯାଇକରି କହିଲୁ ଯେ ଆମକୁ ଆମ ଜିନିଷ କିଛି ନିଅ, ଆମକୁ ଟସର କୋଷା କିଛି ଦିଅ। ସେମାନେ MD ପାଖରୁ ଅର୍ଡ଼ର କରିକି ପଠେଇଲେ, ଆମ ଜିନିଷକୁ ବାଛିଲେ, ସବୁ କଥା କଲେ, କିନ୍ତୁ ନେଲେ ନାହିଁ କି ଆମକୁ ଦେଲେ ନାହିଁ। ଗଲା ଏ ବର୍ଷ ଏପର୍ଯ୍ୟନ୍ତ ଆମକୁ କୋଷା ଗଣ୍ଡେ ବି ଦେଉନାହାନ୍ତି ଅର୍ଡ଼ର କରିକି ଏପର୍ଯ୍ୟନ୍ତ। ଟସର କଥା ଆପଣ କହୁଛନ୍ତି? ଟସର ଶିଳ୍ପ ପାଇଁ ଏ ଅଞ୍ଚଳ ପ୍ରସିଦ୍ଧ, ଟସରରେ ଲୁଗା ବୁଣିବା ପାଇଁ ଅଞ୍ଚଳର କାରିଗର ପ୍ରସିଦ୍ଧ, ସମସ୍ତେ ପ୍ରସିଦ୍ଧ। ଆପଣମାନେ
ଯେଉଁମାନେ ଗରିବ ଅଛନ୍ତି ସେମାନେ ମିଳୁନାହିଁ ନାହିଁ ଯାହା ଆପଣ କହୁଥିଲେ ଯେ ଯେଉଁମାନେ ସୋସାଇଟି କରିଛନ୍ତି ସେମାନଙ୍କୁ ମିଳୁଛି ସାଧାରଣ ଲୋକ ମିଳୁନି ପର୍ଯ୍ୟାପ୍ତ ନୁହଁ କେମିତି ହବ କେମିତି ଯେ ବୁଣାକାର ପାଇଁ ଆପଣ ଲଢ଼ିବେ ନା ନାହିଁ ବିରୋଧ ଆପଣ ଦେଖନ୍ତୁ ଖାଲି ଏଠି ନାହିଁ ଯେମିତି ବୁଣାକାର ଇଏ ଗାଁର ଗୋଟେ ପ୍ରସିଦ୍ଧି ଅଛି ପ୍ରଥମ ଆପଣ ଦେଖିବେ ଓଡ଼ିଶା ରାଜ୍ୟର ଯେତେ ବୟନଶିଳ୍ପ ପ୍ରଦର୍ଶନୀ ପଡ଼େ ସେଠି ପ୍ରଥମ ଆଖଣ୍ଡି ଗୋଟେ ପୁରସ୍କାର ପାଏ କାହିଁକିନା ଏକ କାରୁକାର୍ଯ୍ୟ ଭାରି ଉନ୍ନତମାନର ଯାହା କହୁଥିଲେ ପ୍ରିୟରଞ୍ଜନ ବାବୁ ଯେ ଦିଲ୍ଲୀ ପର୍ଯ୍ୟନ୍ତ ଏଠି ଏଠି ଆମର ଯିଏ ସାଂସଦ ତାଙ୍କ ଘର ବୋଧେ ଏଠୁ 2-3 କିଲୋମିଟର ଦୂର ଅନେକ ସମୟରେ ପାର୍ଲାମେଣ୍ଟରେ ସେ ଏଇମାନଙ୍କ ଶାଢ଼ୀ ପିନ୍ଧିକି ବସୁଛୁ ପ୍ରିୟରଞ୍ଜନ ବାବୁ ସେ କଥା କହୁଥିଲେ ହଁ ଟିଭିରେ ଦେଖୁଛୁ କିନ୍ତୁ କଥା ହେଉଛି ଜାତୀୟ ରାଜପଥ କଡ଼ରେ ବି ଅଛନ୍ତି ଏମିତି ନୁହଁ ଯେ କେଉଁଠି ଗୋଟେ ଅପନ୍ତରା ଗାଁ ଯେଉଁଠି ଦୃଷ୍ଟି ଆଢୁଆଳରେ ରହିଯାଉଛନ୍ତି ତା ନୁହଁ ଇଚ୍ଛା ଶକ୍ତିର ଅଭାବ ରହୁଛି ରାଜନୈତିକ ଦଳ ସରକାରୀ ଦଳ ଶାସନ କଳର ଇଚ୍ଛା ଶକ୍ତିର ଅଭାବ ରହୁଥିବାରୁ ଏଭଳି ଦୁର୍ଦ୍ଦଶା ମାନେ ଭୋଗିଛନ୍ତି ଇଏ କେବଳ ବୁଣାକାରର ସମସ୍ୟା ନୁହଁ ଆମେ ଯେଉଁ ଅଞ୍ଚଳରେ ଅଛେ ଇଏ ରସୁଲପୁର ବ୍ଲକ ଏବଂ ଏଠି ହାଇଏଷ୍ଟ ଚିନାବାଦାମ ଓଡ଼ିଶା ରାଜ୍ୟର ଏଇଠୁ ଉତ୍ପାଦନ ହୁଏ କୋଲ୍ଡ ଷ୍ଟୋରେଜ୍ ଅଛି ଏଠି ଜିଲ୍ଲାରେ ଏଇଠି ପନିପରିବା ପ୍ରଚୁର ହୁଏ ଏଇଠି ପାଖ ବାରବାଟୀ ମାର୍କେଟ ଯେଉଁଟା ସମଗ୍ର ଓଡ଼ିଶାକୁ ବୋଧେ ପନିପରିବା ଯୋଗାଉଛି ଆପଣ ଜାଣନ୍ତି ଜାତୀୟ ରାଜପଥ ବନ୍ଦ ହୋଇଯାଏ ସକାଳବେଳା ଯିବା ଆସିବା କରିବା କଷ୍ଟ ହୁଏ କାହିଁକିନା କଲିକତାରୁ ଗଞ୍ଜାମ ପର୍ଯ୍ୟନ୍ତ ଲୋକ ଏଇଠୁ ପରିବା ବିକ୍ରିବଟା କରନ୍ତି ମାନେ ନବା ଆଣିବା କିଣାକିଣି କରନ୍ତି ତା ପାଇଁ ଯେତିକି କେଉଁଠି ଗୋଟେ ତାକୁ ଷ୍ଟୋରେଜ୍ କରିବା ନାହିଁ କୋଲ୍ଡ ଷ୍ଟୋରେଜ୍ ଅଛି ଭାଇମାନେ କହୁଛନ୍ତି ଆମର ଗୋଦାମ ଘର ନାହିଁ ଆମକୁ ବର୍ଷ ସାରା କଞ୍ଚାମାଲ ମିଳିବା ପାଇଁ ସରକାରଙ୍କର କିଛି ବ୍ୟବସ୍ଥା ନାହିଁ ସରକାରଙ୍କ ଘୋଷଣାନାମା ଅନୁସାରେ ପଲିସି ଅନୁସାରେ ଆମକୁ ବିନା ସୁଧରେ ଋଣ ମିଳିବାର ବ୍ୟବସ୍ଥା ନାହିଁ ଭାରତ ସରକାରଙ୍କ ଅନେକ ଯୋଜନା ମଧ୍ୟ ଘୋଷିତ ହୋଇଛି କାର୍ଯ୍ୟକାରୀ ହେଉଛି କିନ୍ତୁ କ୍ରିୟାନ୍ୱୟନ ତ କରିବେ ରାଜ୍ୟ ସରକାରଙ୍କ ପଦାଧିକାରୀ ଜିଏସ୍ଟି ଯେଉଁ ଲାଗିବ ଲୋକଙ୍କୁ ଜଣେଇବେ ତ ସେମାନେ ଏମାନେ ତ ଆଗେ ସ୍କିମ୍ ବାବଦରେ ଜାଣନ୍ତି ନାହିଁ ମୁଁ କହୁଛି ଜିଏସ୍ଟି ଯେମିତି କହୁଛନ୍ତି ସେମିତି ଅନ୍ୟାନ୍ୟ ଯେଉଁ ସୁବିଧା ସୁଯୋଗ ବି ଅଛି ସେ ବାବଦରେ କର୍ମଶାଳା କରିବା ଏମାନଙ୍କୁ ଆୱାର କରାଇବା ୟାଙ୍କର ମୌଳିକ ସୁବିଧାଟାର ପରିପୂରଣ କରିକି ଇନଫ୍ରାଷ୍ଟ୍ରକ୍ଚର ଯୋଗାଇବା ଗୋଟେ ପରିବେଶ ସୃଷ୍ଟି ହେଲା ତ ତାପରେ ସେ କାମ ଜଣେ କରିବ କାମ କରିକି ଉତ୍ପାଦନ କିଛି କରିବ ତାକୁ ବିକ୍ରିବଟା କରିକି ପରିବାରର ଭରଣ ପୋଷଣ କରିବ ଯେତେବେଳେ ମୂଳ ଅସଜଡ଼ା ସବୁ ଅସଜଡ଼ା ତା ଉପରେ ନିର୍ଭର କରିକି ଯିବ କେମିତି ସେ ନିର୍ବାହ କରିବ ସେଇଥିପାଇଁ ଏମାନେ କିଏ ମାନେ ଏ କୌଳିକ ବୃତ୍ତି ଦୂରେଇକି କିଏ ଗଲାଣି ଦାଦନ ଖଟିବା ପାଇଁ ତ କିଏ ଗଲାଣି ମିସ୍ତ୍ରୀ କାମ କରିବା ପାଇଁ ଏତେ ଯଦି ଆମେ ହେଉଛି ଯଦି ଯେତେ କଥା କୁହାହେଉଛି ଟିଭି ରେଡ଼ିଓ ଖବରକାଗଜରେ ଯେତେ କଥା ବିଜ୍ଞାପନରେ ବାହାରୁଛି 22 ବର୍ଷ ଭିତରେ ଆମର କ'ଣ 22 ଲକ୍ଷ ଲୋକ ଦାଦନ ଖଟୁନାହାନ୍ତି ଓଡ଼ିଶା ବାହାରେ କରୋନାରେ ଆମେ ଦେଖିଲେ ନାହିଁ ଯାଜପୁର ଜିଲ୍ଲାରେ ଆମେ ତ ଯାଜପୁରିଆ ଯାଜପୁର ଜିଲ୍ଲାରେ ଆପଣଙ୍କ ଗାଁଠୁ ଜଷ୍ଟ ରାସ୍ତା ସେକଡ଼ରେ ଏପଟରେ ନଈନାଳ ଅଛି ଚାଷ ଚାଷୀ ଅଛନ୍ତି ଆପଣ ବାଁ ପଟକୁ ଚାଲିଗଲେ ସେପଟକୁ ଡାହାଣ ପଟକୁ ଜାତୀୟ ରାଜପଥର ଡାହାଣ ପଟକୁ କଳ କାରଖାନା ପାହାଡ଼ ପର୍ବତ ବଣ ଜଙ୍ଗଲ କ'ଣ ଭାବୁଛି ଏଇଠି ଡଙ୍କାରି ବିଛାଖଣ୍ଡି ରାହାଡ଼ପୁର ବାଜବାଟି ଏଇଭଳି ପଥର ଖାଦାନ ଏଠି ନାହିଁ ଏଇଠି ପା କୋଟି କୋଟି ଟଙ୍କାର ଦିନକୁ କଳା କାରବାର ଚାଲିଛି ସାରା ଦେଶରେ ଚର୍ଚ୍ଚା ହେଉଛି ଏଇଠି କେନ୍ଦ୍ର ସରକାର ଗୋଟେ ଏଇ ଆପଣଙ୍କ ଗାଁ ପାଖରେ ଏଇଠି ଚଣ୍ଡିଖୋଲରେ ଗୋଟେ ଅଶୋଧିତ ତୈଳ ପ୍ରକଳ୍ପ ଭଣ୍ଡାର ଗୋଟେ କରିବା ପାଇଁ 5,000-6,000 କୋଟି ଟଙ୍କା ଅନୁଦାନ ଘୋଷଣା କଲେଣି 2017-18 ମସିହାରୁ ଆଜି ପର୍ଯ୍ୟନ୍ତ ତାଙ୍କୁ ଜାଗା ଦେଉନାହାନ୍ତି ମାଫିଆମାନେ ଯେହେତୁ ସେଠି ମାଇନିଙ୍ଗ ଇଲିଗାଲ ମାଇନିଙ୍ଗ କରୁଛନ୍ତି ସେ ଲବି ଆପଣଙ୍କୁ କରେଇ ଦେଉନାହିଁ ସରକାର ରାଜ୍ୟ ସରକାର ଜାଗା ଦେଉନାହାନ୍ତି ନହେଲେ ସେଠି 5,000-6,000 ପିଲା ଚାକିରି ପାଇଥାନ୍ତେ ଇଏ କଥା ଆଜି ଏଇଠି ଆଉ ଟିକେ ଆଗକୁ ଗଲେ କଳିଙ୍ଗନଗର ଅଞ୍ଚଳ ଆମରି ଜିଲ୍ଲା ନା 11 ଷ୍ଟିଲ୍ ପ୍ଲାଣ୍ଟ ପା ହେଇଛି କ'ଣ ନାହିଁ କି ଆମ ଜିଲ୍ଲାରେ ଏଠୁ ଫେରେ ଲୋକ ଦାଦନ ଖଟିବା ପାଇଁ କାହିଁକି ଯାଉଛି ପ୍ରଚାର ବହୁତ କାମ କମ୍ ବୋଲି ଆଜି ଲୋକ ଦୁଇ ଖଣ୍ଡ ପେଟକୁ ପୋଷିବା ପାଇଁ ଦାଦନ ଖଟିବା ପାଇଁ ଯାଉଛନ୍ତି ସୌକିନ ଦାଦନ ଖଟିବା ପାଇଁ ଲକ୍ଷ ଲକ୍ଷ ଲୋକ ଓଡ଼ିଶା ବାହାରକୁ ଯାଉନାହାନ୍ତି ଯାଜପୁର ଜିଲ୍ଲାକୁ ପ୍ରକୃତି ଈଶ୍ୱର ଆମକୁ ଗରିବ କରିକି ଜନ୍ମ କରିନି ଆମର ଦୁର୍ଭାଗ୍ୟ ଆମେ ଗୋଟେ ଭୁଲ ପ୍ରଲୋଭନର ମିଥ୍ୟା ପ୍ରଚାରର ଶିକାର ହେଇକି ଅନେକ କାଳ ଆମେ ଅନେକ ଯନ୍ତ୍ରଣା ଭୋଗିଲେଣି ଆପଣ ମାନବ କାନ୍ଦିଲେ କେହି ଆପଣଙ୍କ କଥା ଶୁଣିବ ନାହିଁ ଗୌତମ ବାବୁ ପ୍ରିୟରଞ୍ଜନ ବାବୁ ଯେଉଁ କଥା କହୁଥିଲେ ତାର ଉତ୍ତର ଦିଅନ୍ତୁ ଜିଏସ୍ଟି 2017 ଯେଉଁ ବଢ଼ିଗଲା ତାପରେ ଇଏ ଗୋଟେ ତାଙ୍କ ଉପରେ ବୋଝ ଉପରେ ନଳିତା ବିଡ଼ା ସଦୃଶ ହେଲା ଏବେ ବୋଧ ହୁଏ ସେ ସ୍ଥଗିତ ଅଛି ନିଷ୍ପତ୍ତି ନା କେତେ ପରସେଣ୍ଟ ସ୍ଥଗିତ ଅଛି ଯେ ମୁଁ କହିବା କଥା ଟ୍ୟାକ୍ସ ତ ଦେଶ ତ ଚାଲୁଛି ଏଇ ଗରିବ ଲୋକଙ୍କ କର ଟିକସ ଖଜଣା ପଇସାରୁ ସେ ଜିଏସ୍ଟି ବାବଦରେ ହଉ କି ସେ ରେଭେନ୍ୟୁ କଲେକ୍ସନରେ ହଉ ଆମେ ଦେଉଛେ ସେଇ ପଇସା ଫେରେ ରାଜ୍ୟ ବା କେନ୍ଦ୍ରରୁ ଆମ ପାଖକୁ ଆସୁଛି କିନ୍ତୁ ସେଟା ଦେବା ବେଳେ ଯେମିତି ଆମେ ଦେବା ପାଇଁ ଯେମିତି ସୁଯୋଗ ଅଛି ଆମର ଯେଉଁ ଯିଏ ଯେଉଁ ବୃତ୍ତିରେ ଅଛି ସେ ଚାଷୀ ହଉ ମୂଲିଆ ହଉ କାରିଗର ହଉ ଶିଳ୍ପୀ ହଉ ଆମେ ଯିଏ ଯେଉଁଠି ଅଛନ୍ତି ଆମର ତ ଫେରେ ସେତିକି ରାଷ୍ଟ୍ର ସମ୍ପତ୍ତିରେ ଆମର ସେତିକି ହକ୍ ଅଛି ନା ନାହିଁ ଆମ ବଞ୍ଚିବାର ଅଧିକାର ଅଛି ନା ନାହିଁ ଆମ ବୃତ୍ତିକି
ପ୍ରୋତ୍ସାହନ ମିଳିବାର ଆବଶ୍ୟକତା ଅଛି ନା ନାହିଁ? ସରକାର ଯେତିକି କଥା କହୁଛନ୍ତି ଯଦି ତାର କିଛି ଅଂଶରେ ତାକୁ ଯଦି ପାଳନ କରନ୍ତେ ବା ଜନପ୍ରତିନିଧିମାନେ ଯେଉଁମାନେ ଏଠି ପ୍ରତିନିଧିତ୍ୱ କରୁଛନ୍ତି ସେ ଏମ୍ପି ହୁଅନ୍ତୁ କି ଏମ୍ଏଲ୍ଏ ହୁଅନ୍ତୁ କି ଆମର ପଞ୍ଚାୟତରାଜ ବ୍ୟବସ୍ଥାର ପ୍ରତିନିଧି ହୁଅନ୍ତୁ ଏମାନେ ଯଦି ଟିକିଏ ଟିକିଏ ତା ଦ୍ୱାରା ଧ୍ୟାନ ବି ଦିଅନ୍ତେ ତାହେଲେ ଗୋପାଳପୁର ମୁଁ ଆଙ୍କ ଗାଁ ଭିତରକୁ ବାରମ୍ବାର ଯାଇଛି ଦେଖିଛି ଯେଉଁ କଥା ଗାଁରେ କହୁନଥିଲେ ମାନେ କେମିତି ଅବସ୍ଥାରେ ସେମାନେ କରିଛନ୍ତି ମୁଁ ଅନେକ ଲୋକଙ୍କ ତନ୍ତ ଭିତରକୁ ଯାଇଛି ଦେଖିଛି ମୁଁ ବହୁ ବର୍ଷ ଆଗରୁ ଯାଇଛି ବାରମ୍ବାର ଯାଇଛି ଥରେ ଅଧେ ନୁହଁ ମୁଁ ଦେଖିଛି ସେ ଗାଁର ପ୍ରଶ୍ନ ଆପଣ ସବୁ ଦେଖିଛନ୍ତି ଗରିବ ବୁଣାକାରଙ୍କ ସମସ୍ୟା ସମାଧାନ କରିବା ପାଇଁ ଆପଣ କରିଛନ୍ତି ଗାଁର ଏକ ଚାପ ଆପଣଙ୍କୁ ଧନ୍ୟବାଦ ତ ନିଶ୍ଚୟ ଅର୍ଗସ୍ ଟିଭିକି ଦେବି ଯେ ଅନ୍ତତଃ ଏ କଥାଟାକୁ ଆଜି ଆଲୋଚନାକୁ ଆଣିକି ସାରା ଓଡ଼ିଶାବାସୀଙ୍କ ଦୃଷ୍ଟିକୁ ଆଣିଛି ସରକାରୀ କଳ ଏବଂ ସରକାର ଆଙ୍କର ନଜରକୁ ନିଶ୍ଚୟ ଆସିବ ଆପଣମାନଙ୍କୁ ମଧ୍ୟ ଅନୁରୋଧ ନିରବରେ ବସିଲେ ହେବ ନାହିଁ ପିଲା ନ କାନ୍ଦିଲେ ମାଆ ଖାଇବା ପାଇଁ କ୍ଷୀର ଦେଉନାହିଁ ଖାଇବା ପାଇଁ ଦେଉନାହିଁ ତେଣୁ ଆପଣମାନେ ମଧ୍ୟ ଯେ ଏଠି 1500-1700 ପରିବାର ଅଛନ୍ତି ସେଇ କଥା ନିଷ୍ପତ୍ତି ନିଅନ୍ତୁ ଯେ ଆମ ଗାଁକୁ ଶାସନ ଆସୁ ଆମ ଗାଁକୁ ସରକାର ଆସନ୍ତୁ ଏଠି କ'ଣ ଆମର ଅସୁବିଧା ଆମେ ବୁଝୁ ଆମେ ଭିକ ମାଗୁନାହୁଁ ଆମେ ହକ ମାଗୁଛୁ ଆମେ ଦୟାଦାନରେ ଚଳି ବଞ୍ଚିବା ପାଇଁ ରିଲିଫ୍ ମାଗୁନୁ ଆମକୁ ଯେଉଁ ସୁବିଧା ପାଇବା କଥା ଯାହା ସରକାରଙ୍କର ନୀତି ନିର୍ଦ୍ଧାରିତ ହୋଇଛି ସିଏ କେମିତି ଆମ ଗାଁରେ ଆମ ପାଖରେ ଆମ ହାତ ପାହାନ୍ତରେ ପହଞ୍ଚିବ ଆମ ଉତ୍ପାଦିତ ସାମଗ୍ରୀ କେମିତି ବିକ୍ରିବଟା ଭଲରେ ହୋଇପାରିବ ଏବଂ କଞ୍ଚାମାଲ ଆମେ କେମିତି ହାତ ପାହାନ୍ତରେ ସୁବିଧା ସୁଯୋଗରେ ପାଇବୁ ଏବଂ ସରକାର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ନିର୍ଦ୍ଧାରିତ ବ୍ୟବସ୍ଥା କେମିତି ଆମ ଦ୍ୱାରା ଆସିକି ପହଞ୍ଚିବ ସରକାର ସେଟା ଆମ ପାଖରେ ଆସିକି ନିଷ୍ପତ୍ତି କରନ୍ତୁ ସେଥିପାଇଁ ଆମକୁ ଏକତାବଦ୍ଧ ଭାବରେ ସ୍ୱର ଉତ୍ତୋଳନ କରିବା ଆପଣଙ୍କ ଭିତରୁ କହିବା ପାଇଁ ଚାହିଁବେ ନହେଲେ ଲକ୍ଷ୍ମୀଧର ବାବୁଙ୍କ ପାଖକୁ ଯିବି ଆଉ କିଏ କହିବେ ଆପଣଙ୍କ ଭିତରୁ ହାତ ଟେକନ୍ତୁ ଲକ୍ଷ୍ମୀଧର ବାବୁ ଏଇଠି ଆପଣମାନେ ଏକାଠି ହେଲେ ଆପଣଙ୍କ ଦାବି ସରକାରଙ୍କ ପାଖରେ ପହଞ୍ଚାଇଲେ ଦାବି ପୂରଣ ହେବ ଏଇତ ଆପଣମାନେ ଜାଣିନାହାନ୍ତି ଯେ ଆପଣଙ୍କ ପାଇଁ ବୟନ ଜ୍ୟୋତି ଗୋଟେ ସେଇଟା ଆମେ ହେଉଛୁ ଗରିବ ଲୋକ ଆମେ ଜନସାଧାରଣଙ୍କ ସାଙ୍ଗରେ ସମାନ ହେଇକିରି ଆମେ ଯେତେ ଏମ୍ ଏଲ୍ ଏ ସହିତ ଆପଣ ଯେଉଁଗୁଡ଼ା କହିଲେ ଯେ ଏମ୍ ଏଲ୍ ଏ ଆସୁନାହାନ୍ତି କି ଯେଉଁମାନେ ଏଠିକି ଆସୁଛନ୍ତି ତାଙ୍କ ପାଖକୁ ଆମେ ଯିବାର କ୍ଷମତା ନାହିଁ ଯେଉଁମାନେ ନେତାମାନେ ତାଙ୍କ ପାଖରେ ଅଛନ୍ତି ସେମାନେ ତାଙ୍କ ପାଖକୁ ଯାଇକି ସେମାନେ ବୁଝାବୁଝି କରୁଛନ୍ତି କିନ୍ତୁ ଆମ କଥା ଗରିବ ଲୋକଙ୍କ କଥା କେହି ଶୁଣିବାକୁ ବୁଝିବେନି ଆପଣ ତ ଭୋଟ ଦେଇକି ଭୋଟ ଆଜ୍ଞା ଦେଇଛୁ ଭୋଟ ଦେଲେ କ'ଣ ହେବ ଭୋଟ ଦେଲାବେଳେ ଅଲଗା ଦେଇଛୁ କିନ୍ତୁ ଆମ କତି ତାଙ୍କ ପାଖକୁ ଆମେ ଯିବା ପାଇଁ ସକ୍ଷମ ନୁହେଁ ଆଉ ଏମ୍ ଏଲ୍ଙ୍କ ପାଖକୁ ଆମେ ଦେଖା ଦର୍ଶନ କରିବା ପାଇଁ ଆମେ ସକ୍ଷମ ନୁହେଁ ହେଇଗଲାଣି ଆମ ଆପଣଙ୍କ ଡିମାଣ୍ଡ ପହଞ୍ଚାଇ ପାରିବେନି ଆପଣ ନିର୍ବାଚିତ ପ୍ରତିନିଧିଙ୍କ ପାଖରେ ହଁ ଡିମାଣ୍ଡ ହେବ ଯେ ପହଞ୍ଚାଇବୁ ଏମିତି ବାକାର ବା ସାଧାରଣତଃ ସେ ହଁ ହେବ ଆଉ ଏଇଆ ଆଉ ଥରେ ଯାଇଥିଲୁ କହିଥିଲୁ ଯେଉଁ ଜଣାଇଥିଲୁ ସେ କହିଲେ ହଁ ଏଇଟା ହେବ ଆଉ ଏଇଆ କହୁଛନ୍ତି ଆଉ କ'ଣ ଆମେ ସେମିତି ଅନେଇଛୁ ଆଉ କ'ଣ ଆସୁଛି କ'ଣ ନାହିଁ ନୂଆ ନୂଆ ଜିନିଷ କ'ଣ ଆସୁଛି ଆମେ ଗରିବ ଲୋକମାନେ ଜାଣିପାରୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ବାବଦରେ 2021 ଅଗଷ୍ଟ ମାସରେ ଆପଣ ଅବଗତ ଥିଲେ ନା ନଥିଲେ କେଉଁଟା ଏଇ ଯେଉଁ 2000 ବୁଣାକାରଙ୍କ ପ୍ୟାକେଜ ଯେଉଁ ବଡ଼ ବଡ଼ ପେପରରେ ବିଜ୍ଞାପନ ବାହାରିଲା ଆପଣମାନଙ୍କ ପାଇଁ ପ୍ୟାକେଜ ମୁଖ୍ୟମନ୍ତ୍ରୀ ହଁ ହଁ ହେଇଥିଲା କିନ୍ତୁ ସେଇଟା ପା ଆମ ଏରିକା ଆସିଲାନି କେବଳ କ'ଣ ପଶ୍ଚିମ ଓଡ଼ିଶା ପାଇଁ ହଁ ସେଇଟା ଏ ଯେଉଁ ଏଥିରେ 50,000 ପର୍ଯ୍ୟନ୍ତ ବିନା 50,000 ସୁଦ୍ଧା ସେଇଟା ଆସିଥିଲା କିନ୍ତୁ ଆଉ କେହି ଲୋକ ଆମ ପାଇନାହାନ୍ତି ସେ ଯେଉଁ ଆମ ଭାଗ୍ୟଧର କହିଲେ ସେ କଥା ସେ ଲୋନ୍ ଆଣିଛନ୍ତି ଅଥଚ ତାଙ୍କୁ ସୁଧ ଲଗାଉଛନ୍ତି ତାଙ୍କୁ ବ୍ୟାଙ୍କ ବାଲା କହିଲା ବେଳକୁ ବ୍ୟାଙ୍କ ବାଲା କହୁଛି ନା ଆମର ବିନା ସୁଧରେ ନାହିଁ ଆପଣଙ୍କ ଭିତରୁ କିଏ କହିବା ପାଇଁ ଚାହୁଁଛନ୍ତି ଆଉ କେତେବେଳେ ଇଲେକ୍ସନ୍ ଆସୁଛି ଡିକ୍ଲେୟାର କରୁଛନ୍ତି ଏଇସବୁ ଜିନିଷ ହେବ ବୋଲି ଲୋକମାନେ ଭୋଟ ଦେଇ ସାରୁଛନ୍ତି ସରକାର ଗଢ଼ା ସରିଗଲା ସେ ସରକାର ତ ଜାଣିଛି ଏଇ ଯୋଉ 21 ମସିହାରେ କ'ଣ ପୌର ନିର୍ବାଚନ ପୂର୍ବରୁ ହେଇଥିଲା ନା କ'ଣ ହଁ ନିର୍ବାଚନକୁ ଆଖି ଆଗରେ ରଖିକି କେବଳ ଆପଣଙ୍କୁ ଭୁଆଁ ବୁଲାଉଛନ୍ତି ଆପଣଙ୍କ ପାଖରେ କିଛି ପହଞ୍ଚୁ ନାହିଁ ବୟନ ଗ୍ରାମ ଘୋଷଣା କଲେ ହେଲା ନାହିଁ ଆଉ ବୟନ ଜ୍ୟୋତି ଯୋଜନା ତା ବି ଆପଣଙ୍କ ପାଖରେ ଜାଣିଲେ ନାହିଁ ଆଉ ସ୍ୱତନ୍ତ୍ର ପ୍ୟାକେଜ ତାର ଫାଇଦା ବି ପାଇଲେନି ଆପଣ ତାହେଲେ ବୁଣାକାର ହିସାବରେ ଏଇଠି ଆପଣଙ୍କର ଜୀବନ ଦୁର୍ବିଷହ ହେଉଛି ଯିବା ପାଇଁ ଯାହା ଯାହା ସରକାର ଯୋଜନା ହେଉଛି ପହଞ୍ଚି ପାରୁନି ଆପଣଙ୍କର ଯେ ନିର୍ବାଚିତ ପ୍ରତିନିଧି କେବେ ଆସୁନାହାନ୍ତି ଆପଣଙ୍କ ଗାଁକୁ ଜାତୀୟ ରାଜପଥ କଡ଼ରେ ଆପଣଙ୍କ ଗାଁ ଅଛି କେଉଁଠି ବୋର୍ଡ଼ଟେ ନାହିଁ ଯେ ଇଏ ହେଉଛି ବୟନ ଗ୍ରାମ ଯେମିତି ରଘୁରାଜପୁରରେ ବୋର୍ଡ଼ ଅଛି ଲେଖାଯାଇଛି ସେଠି ଶିଳ୍ପୀଙ୍କ ଗ୍ରାମ ବି ଲେଖାଯାଇଛି ଏଠି ଆପଣଙ୍କର ସେ ପରିଚୟ ବି ଆପଣଙ୍କୁ ଦେଲେନି ସାର୍ କହୁଥିଲେ ଯେଉଁ ଘର ତିଆରି ହେଇଛି ଯେଉଁଠି ଆମର ସବୁ ବୟନ ଜିନିଷ ବିକ୍ରି ହେବା ପାଇଁ ସେ ଜିନିଷ ଘର କାର୍ଯ୍ୟକାରୀ ହେଇକି କରୁଛି ସେଣ୍ଡର୍ ଶୋଉଛନ୍ତି ସେ ତରଭୁଜ ବିକ୍ରି ହେଉଛି କିନ୍ତୁ ସେଠି କିଛି କାର୍ଯ୍ୟକାରୀ ଏପର୍ଯ୍ୟନ୍ତ ହେଇପାରୁନି ସେ କେବେଠୁ ବିକ୍ରି ହେଉଛି ତରଭୁଜ ଆଜ୍ଞା ବନ୍ଦ ଅଛି ସେବେଠୁ 7-8 ମାସ ଯେବେଠୁ ତିଆରି ହେଇଥିଲା ସେବେଠୁ ବନ୍ଦ କିଛି କାମ ହେଇନି ସେ କେତେ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା ସେତେବେଳେ 10-12 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା ଦଶଟା ଘର ତିଆରି ହେଇଥିଲା ମୋର ଏକ୍ଜାକ୍ଟ ମନେ ନାହିଁ ଏ ଆପଣମାନଙ୍କ ପାଇଁ ଏତେ ଯୋଜନା ହେଉଛି କିନ୍ତୁ ଆପଣମାନେ କେହି ଫାଇଦା ପାଉନାହାନ୍ତି ତା'ର ଆଉ କିଏ କହିବା ପାଇଁ ଚାହୁଁଛନ୍ତି କିଏ
ଆମେ ସାରିବା ମହା ପଞ୍ଚାୟତକୁ ସାରିବା ଆଉ କିଏ ଅଛନ୍ତି ଯେ କହିବା ପାଇଁ ଚାହୁଁଛନ୍ତି? 1300 ଟଙ୍କା ନେଲେ, ଲାଇଟ୍ ଗୋଟେ ଗୋଟେ ଦେଲେ, ସେ ଗୋଟେ ବାର ଲାଇଟ୍ ଗୋଟେ ଇଏ ପଙ୍ଖାଟେ ଆଉ ଗୋଟେ ବଲ୍ଟେ ଦେଲେ, ସେ ଜମା ଜଳୁନି। କୋଉଥିରେ ଦେଲେ? ଏଇଟା କ'ଣ ବୟନ ଜ୍ୟୋତିରେ ନା ବୟନ ଜ୍ୟୋତି ନୁହଁ ତ, ଇଏ ବୟନ ଜ୍ୟୋତି ନୁହଁ। କୋଉଥିରେ ଦେଇଛନ୍ତି ଆମେ ଜାଣିଛୁ, ସେଇ ନେଲେ ତ ନେଇକି ଦେଲେ ସବୁ 1300 ଟଙ୍କା ନେଲେ ଆପଣଙ୍କୁ ଦେଲେ, ମାନେ ସୋଲାର ଲାଇଟ୍ ଦେଲେ, କିନ୍ତୁ ସେ କାମ କରୁନି, କାମ କରୁନି। ଆଚ୍ଛା, ଆଉ ଫେର ଦୁଇଥର ଗଲେ ସଜାଡ଼ିନି, ଥରେ ଗଲେ ସଜାଡ଼ି ନେଇକି ଟିକେ ଜାଣିଲା, ଫେର ଆଉ ଯାଉନାହାନ୍ତି ସଜାଡ଼ି। ବର୍ଷ ପର୍ଯ୍ୟନ୍ତ କହିଲେ ବର୍ଷ ପର୍ଯ୍ୟନ୍ତ ତାର ଅଛି ବୋଲି, ବର୍ଷ ପର୍ଯ୍ୟନ୍ତ ସେ ଆମର ସେଇଦିନୁ ସେଇ ମୁଠୁ ଖରାପ ହେଇଯିବ। ଆଚ୍ଛା, ମାଉସୀ କହିବେ କ'ଣ? ସୁଧ ଅନ୍ଧାରରେ ବସିଛୁ ଆଉ କ'ଣ, ଯେ ଲାଇନ୍ କଟିଲେ ଆମେ ସୁଧ ଅନ୍ଧାର। ଆଚ୍ଛା, କୁହନ୍ତୁ ଆପଣ କ'ଣ ସରକାରଙ୍କ ପାଖରୁ କ'ଣ ଚାହୁଁଛନ୍ତି? ଆପଣ କ'ଣ ହେବା ଦରକାର? ଆପଣ ଘର ନାହିଁ, ଶୁଧୁ ପାଣି କୂଳେ ଘର, ଉପର ଘର ପାଖରେ ମିଳିଲେ ଆମେ ଘର କରିକି ଦିଅନ୍ତୁ। ତାପରେ ମାନେ ଘର ଯୋଉଠି ଆପଣଙ୍କ ସେଠି କାମ କରିବା ପାଇଁ ମଧ୍ୟ ଗୋଟେ ତନ୍ତଶାଳା ଦରକାର, ୱାର୍କସେଟ୍ ଯାହାକୁ ସରକାର କହୁଛନ୍ତି, ଏଇଟା ପଶ୍ଚିମ ଓଡ଼ିଶା ବୁଣାକାର ମାନଙ୍କ ପାଇଁ ଅଛି, ଆପଣଙ୍କ ପାଇଁ ନାହିଁ। ଆପଣ ଡିମାଣ୍ଡ କରୁଛନ୍ତି ଆପଣଙ୍କ ଅଞ୍ଚଳ ପାଇଁ ମଧ୍ୟ ହବା ଦରକାର, ଠିକ୍ ଅଛି। ଏଇ ପ୍ରିୟରଞ୍ଜନ ବାବୁ, ଲାଷ୍ଟ ଲାଷ୍ଟ କମେଣ୍ଟ ଆପଣ। ହଁ, ଲାଷ୍ଟ ସମୟରେ ମୁଁ ଦେବାକୁ ଚାହିଁବି ଯେ କ'ଣ କ'ଣ ସମସ୍ୟା ଆଙ୍କର ଅଛି ବା କ'ଣ କଲେ ସମାଧାନ ହେଇପାରିବ? ଆଜ୍ଞା, ଯେମିତି ମାଉସୀ ମୋର କହୁଥିଲେ ଯେ ଆଜିକି 5 ବର୍ଷ ତଳେ ପ୍ରତି ଶିଳ୍ପୀ ବୁଣାକାରଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ସୋଲାର ଲଣ୍ଠନ ଦିଆହେଇଥିଲା। ଇଏ ଯେଉଁ ବୟନଜ୍ୟୋତି ଯୋଜନା ଅନ୍ତର୍ଗତ ବୟନଜ୍ୟୋତି ଯୋଜନା ଏବେ ଘୋଷଣା କରାହେଇଛି, ଆପଣଙ୍କର January 9 ପେପରରେ ବାହାରିଛି ବୟନଜ୍ୟୋତି ଯୋଜନା କଥା, 17,500 କଥା ଗୋଟେ ଜଣେ ବୁଣାକାର ପାଇଁ ଖର୍ଚ୍ଚ କରିବା ପାଇଁ। ତା ପୂର୍ବରୁ 5 ବର୍ଷ ତଳେ ପ୍ରତି ଶିଳ୍ପୀ ବୁଣାକାରଙ୍କୁ ସେମାନେ ଦେଇଛନ୍ତି ସୋଲାର ଲଣ୍ଠନ। ମୁଁ ଭାବୁଛି ଏଇ ଗାଁରେ ମଧ୍ୟ ସୋଲାର ଲଣ୍ଠନ ବହୁତ, ହଁ କେଉଁଠି ଜଳୁନି ନ ଜଳୁ ସେ ଗଲା କଥା, କିନ୍ତୁ ଆମର ଦିଆହେଇଯାଇଛି। ହଁ, ତେଣୁ ଏଠି ଯୋଉ ଆମର ବୁଣାକାର ଭାଇମାନେ ଅଛନ୍ତି ତାଙ୍କ ପାଇଁ ପ୍ରମୁଖ ସମସ୍ୟା ଆମେ ତ ପ୍ରାୟ ମାନେ ଆମର ବୁଣାକାର ଭାଇମାନେ ଭଉଣୀମାନେ କହିଲେ, ତା ସହିତ ମୁଁ ଓଡ଼ିଶା ଶିଳ୍ପୀ ମହାସଂଘର ସମ୍ପାଦକ ହିସାବରେ ଇଏ ମଧ୍ୟ ଦାବି କରିବି ଯେ ତାଙ୍କର ଯୋଉ ଆପଣ ଦେଖନ୍ତୁ ପୂର୍ବଥର ଯୋଉ 2 ବର୍ଷ ହେଲା କଣ୍ଟିନ୍ୟୁ ଲାଗି ରହିଲା କୋଭିଡ଼, କୋଭିଡ଼ରେ ସମସ୍ତ ପାଇଁ ପ୍ୟାକେଜ୍ ଏମାନେ ଦେଲେ, ଚାଷୀମାନଙ୍କ ପାଇଁ ଦେଲେ, ମହିଳାମାନଙ୍କ ପାଇଁ ଦେଲେ, ଉଠା ଦୋକାନୀମାନଙ୍କ ପାଇଁ ଦେଲେ, ହେଲେ ଶିଳ୍ପୀ ବୁଣାକାରଙ୍କୁ ଏମାନେ କୌଣସି ପ୍ୟାକେଜ୍ ଦେଲେ ନାହିଁ, କୋଭିଡ଼ ପାଇଁ ପ୍ୟାକେଜ୍ ନାହିଁ, କୌଣସି ଦେଲେ ନାହିଁ। ମହାସଂଘ ଦାବି କଲାପରେ ସେମାନେ କ'ଣ କଲେ, 30 କୋଟି ଟଙ୍କା କହିଲେ ଯେ ଏଇଟା କହୁଛି କୋଭିଡ଼ ପ୍ୟାକେଜ୍, କାହାକୁ ଦେଲେ ନା ଉତ୍କଳିକା ବୈନିକ ଦେଲେ ସେମାନେ ଜିନିଷ କିଣିବା ପାଇଁ। ଆଚ୍ଛା, କିନ୍ତୁ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଏବଂ ସମସ୍ତେ ମଧ୍ୟ କହିଛନ୍ତି ଯେ ଏଠି ଯେଉଁ ବୈନିକା ଅଛି ଯିଏ ବୁଣାକାରଙ୍କ ଲୁଗା କିଣିବ ସେ ସୋସାଇଟି ପାଖରୁ କିଣିପାରିବ, ଯେଉଁମାନେ ସୋସାଇଟି ବାହାରେ ଅଛନ୍ତି ଯେଉଁ ବୁଣାକାର ଭାଇ ଭଉଣୀମାନେ ସେମାନେ ସିଧାସଳଖ ବୈନିକା ଦେଇପାରିବେ ନାହିଁ। ସମସ୍ତେ ସୋସାଇଟି ବାହାରେ ଅଛନ୍ତି କ'ଣ, ଯେଉଁମାନେ ସୋସାଇଟିରେ ଅଛନ୍ତି ସୋସାଇଟିକୁ ଦେଉଛନ୍ତି, ଯେଉଁମାନେ ସୋସାଇଟି ବାହାରେ ରହିଗଲେ ଯେଉଁ ବୁଣାକାର ମାନେ ସୋସାଇଟି ସାମିଲ ହେଲେ ନାହିଁ, ସେମାନେ ଚାହିଁଲେ ବୈନିକା ପାଖରେ ପହଞ୍ଚିକି ନିଜ ଜିନିଷ ବିକ୍ରି କରିପାରିବେ ନାହିଁ, ସେମିତି କୌଣସି ନିୟମ ନାହିଁ ନା, ସତ କି ମିଛ? ଆମର ବୈନିକା ସିଧା ସଳ ଜିନିଷ ବିକ୍ରି ପାରିବେ ଜଣେ, ଯାହା ତ ସୋସାଇଟି ମାଧ୍ୟମ ଦେଇପାରୁଛନ୍ତି, ସୋସାଇଟି ମାଧ୍ୟମ ଦେଇହେବ, ନିଜେ ଯାଇପାରୁଛନ୍ତି କି? ତ ସରକାରଙ୍କ ଏପର୍ଯ୍ୟନ୍ତ କୌଣସି ପ୍ଲାନିଂ ନାହିଁ ଯେ କେମିତି ପ୍ରପର ମାର୍କେଟିଂ ହେଇପାରିବ, ଏମାନେ କେମିତି ସିଧାସଳଖ ବୈନିକା ବା ଉତ୍କଳିକା ଯେଉଁ ସରକାରୀ ସଂସ୍ଥା ଆଜି ବିକିପାରିବେ ତାର କୌଣସି ବ୍ୟବସ୍ଥା କଲେ ନାହିଁ, ଠିକ୍ ଅଛି। ତେଣୁ ଏଥିପାଇଁ ଗୋଟେ ଦରକାର ହେଉଛି ମାର୍କେଟିଂ ସୁବିଧା। ଏଠି ଯଦି ଦୈନିକ 70-80 ଲକ୍ଷ ଚାଷୀ ବିକି ପାରୁଛନ୍ତି ଆପଣଙ୍କ ରାଜପଥ କଡ଼ରେ, ରାଜପଥ କଡ଼ରେ ଗୋଟେ ଗାଁ ଅଛି, ଆଙ୍କ ପାଇଁ କାରିଗର ହାଟ ବା ବୁଣାକାର ହାଟ କାହିଁ କରାଯିବ ନାହିଁ? ବୁଣାକାର ହାଟ ଡିମାଣ୍ଡ କରୁଛନ୍ତି, କାହିଁକି ହେବନି? ଆପଣଙ୍କ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କ କଥା ଯାହା ଡିମାଣ୍ଡ ଅଛି ତା ମଧ୍ୟ ପହଞ୍ଚୁଛୁ, ଏବଂ ତା ସହିତ ଆଉ ଗୋଟେ ବଡ଼ କଥା ହେଉଛି କଞ୍ଚାମାଲ। ତେଣୁ ଆମେ ମଧ୍ୟ କହୁଛୁ ଯେ ବର୍ଷକୁ ଥରେ ତ କଞ୍ଚାମାଲ କାହିଁକି ଆଙ୍କର ଅକ୍ସନ ହେବ, ତ ଏଠି କାହିଁକି ଗୋପାଳପୁର ଯେହେତୁ ଟସର ମୁଖ୍ୟ କ୍ଷେତ୍ର, ଏଠି କାହିଁକି ଗୋଟେ ସରକାରଙ୍କର ର ମେଟେରିଆଲ ବ୍ୟାଙ୍କ ବ୍ୟବସ୍ଥା ନ ରହିବ, ଯଦି ପ୍ରତିଦିନ ଯାହାର ଯେତେ ଆବଶ୍ୟକ ସେ କିଣିପାରିବ, ଠିକ୍? ଇଏ ଗୋଟେ କଥା ରହୁଛି। ତାପରେ ଆମେ ମଧ୍ୟ କହୁଛୁ ଯେ ଯେଉଁ ମାସିକ ଆର୍ଥିକ ସହାୟତା କଥା ଆମେ କହୁଛୁ ଯେ 500 ଟଙ୍କା କାହିଁକି, ଆଉ କାହିଁକି କଳାକାର 1200 ପାଇଲେଣି, ଆକୁ କାହିଁ 1200 ଟଙ୍କା ନ ଦିଆଯିବ, ଏବଂ ତାହାର ବୟସ ସୀମା ମଧ୍ୟ 50-40 ବର୍ଷ କାହିଁକି ନ କରାଯିବ ମହିଳା ପୁରୁଷ କ୍ଷେତ୍ରରେ ଯେମିତି କଳାକାର ମାନେ କରା? ବହୁତ ଗୁଡ଼ିଏ ଡିମାଣ୍ଡ ଅଛି, ଜେନୁଇନ୍ ଡିମାଣ୍ଡ ଅଛି। ଆଜ୍ଞା, ସାରିବା ଆମେ ମହାପଞ୍ଚାୟତକୁ ସାରିବା, କିନ୍ତୁ ତା ପୂର୍ବରୁ ଏତିକି କଥା କୁହାଯାଇପାରେ ଯେ ଯେଉଁ ଯୋଜନା ସରକାର କରୁଛନ୍ତି ବୁଣାକାରଙ୍କ ପାଇଁ, ବିଶେଷ କରି ବନଜ୍ୟୋତି, ସେ ଯୋଜନା ବାବଦରେ ଏଇ ବନ ଗ୍ରାମର ଲୋକେ, ଗୋପାଳପୁର ଲୋକେ ସେ କଥା ଜାଣିନାହାନ୍ତି। ବୟନ ଗ୍ରାମ ତ ସରକାର ଘୋଷଣା କରିଦେଲେ 3 ବର୍ଷ ପୂର୍ବରୁ, କିନ୍ତୁ ସେ ବୟନ ଗ୍ରାମ ଘୋଷଣା କରିବା ପରେ ଯେଉଁ 30 କୋଟି ଖର୍ଚ୍ଚ କରିବା ପାଇଁ କହିଥିଲେ, ସେ 30 କୋଟିରୁ 30 ଟଙ୍କା ବି ଖର୍ଚ୍ଚ ହେଲାନି। ଏ ବୁଣାକାରଙ୍କ ଅଭିଯୋଗ ଯେ ସରକାର ସେମାନଙ୍କୁ ଆଡ଼ ଆଖିରେ ଚାହୁଁନାହାନ୍ତି, ଅନେକ ସମସ୍ୟା ଅଛି, ସେ ସମସ୍ୟା ପୂରଣ କରିବା ପାଇଁ ପଦକ୍ଷେପ ନେଉନାହାନ୍ତି। ଆଜିର ମହାପଞ୍ଚାୟତରେ ଏଇଠି ବୁଣାକାରମାନେ ଯାହା କହିଲେ, ଆମେ ତ ସରକାରଙ୍କ ପାଖରେ ପହଞ୍ଚୁଛୁ, କିନ୍ତୁ ଏଇଠି ସ୍ଥାନୀୟ ନେତା ଯିଏ, ବିଜେଡ଼ି ନେତା ଯିଏ, ସେ ଆସିବା ପାଇଁ ଏଇଥିପାଇଁ ସାହସ ଜୁଟେଇ ପାରିଲେ ନାହିଁ, ବୋଧ ହୁଏ ତାଙ୍କ ପାଖରେ ଉତ୍ତର ନଥିଲା। ସମୟ ସରିଛି, ମହାପଞ୍ଚାୟତକୁ ଏଇଠି ରଖିବା। ନମସ୍କାର।